हेलो एवरीवन आप समस्त स्वागत करुच्चे मो यूट्यूब चैनल स्टडी विथ धर्मेंद्र को आज आम टीचिंग लर्निंग यूनिट 5 पढ़ा जो लास्ट यूनिट आप अच्छी लर्निंग एनवायरनमेंट एंड लर्निंग एंगेजमेंट या पूर्व आप B.ED सेकेंड सेमिस्टर जी भी सब भिडियो अच्छे जी भी सब्जेक्ट अच्छे तार सब कम्प्लीट भिडियो यूट्यूब प्लेलिस्ट अच्छे आप देखिपारे आदि आप OTT विषय भी मतलब किसी इनफर्मेशन जानापी चाहते से भिडियो क्लास आम चैनल अच्छे देखिपारे तो बुझे आज फास्ट लर्निंग एनवायरनमेंट आम कौन कहवा ना ए लर्निंग एनवायरनमेंट includes the physical space, context, and cultural where learning happens such as a school, home, the outdoor place and online platform. लर्निंग एनवायरनमेंट जो आम ताको कहवा जो गोटे फिजिकल स्पेस थी मैंने गोटे स्थान थी जगह गोटे थी है किसी कल्चर हेटी थी कि कंटेस्ट थी जो कौन हो लर्निंगटा हो जो पिला माने किसी ना किसी शिखुवे नुआ जिन किसी ना कि शिखुवे सेमती कौन ना गोटे स्कूल किसी नुआ जिन शिखिले कि घर हो कि बाहर तुम ट्यूशन कथा कह कि किसी सोसाइटी जब गोटे छुआ को किसी शिखा जाऊे ऑनलाइन प्लाटफर्म तुम जो यूट्यूब कि सब हूँ कौन लाइव क्लास सब हूँ पाठ पढ़ी था ये सब गोटे गोटे लर्निंग एनवायरनमेंट जोटी आमको किसी ना किसी शिखापी मिली थाए ए लर्निंग एनवायरनमेंट इज द प्लेस एंड कंडीशन वेयर लर्निंग हैपेंस लर्निंग एनवायरनमेंट इमिता गोटे जगह जोटी आमको जे लर्निंग शिखा जाए आमको किसी ना किसी शिखा जाए ए गुड लर्निंग एनवायरनमेंट हेल्प्स स्टूडेंट्स फील सेफ रेस्पेक्टेड एंड मोटिवेटेड टू लर्न आम स्कूल को जब आम गोटे गुड लर्निंग एनवायरनमेंट गोटे कहवा से कौन हो पिला सेफ सब महसूस हो जमी लोक मैंने पिला निजक सेफ फिल करें रेस्पेक्ट मिलूँ मोटिवेशन मिलूँ जमी से लर्निंग करेंगे कि पढ़ी पारे तब देखिए कंपोनेंट ऑफ लर्निंग एनवायरनमेंट किसी कंपोनेंट अच्छे तीन कंपोनेंट फास्ट तो लर्निंग एनवायरनमेंट गोटे फिजिकल स्पेस गोटे एमती गोटे ओपन क्लासरूम हो कि घर जो तुम पाठ पढ़ुच गोटे तुम गोटे कौन स्टडी रूम हो से जमी हो गोटे गोटे फिजिकल स्पेस थो जो हूँ पे पाठ पढ़ी पारे यदि दिस इनवल्व्स क्लासरूम लेआउट गोटे क्लासरूम होता हो कि जो लर्निंग मटेरियल तुम यूज कर जो टेक्नोलोजी यूज कर यूट्यूब कि लाइव क्लासेस जो सब कर सी सब फिजिकल स्पेसेस भितर जी तापर कौन जीव ना सोशल एंड कल्चरल डायमेंशंस इट इंक्लूड्स हाउ पीपल ट्रीट इच अदर द स्कूल्स एटमॉस्फेयर एंड द इंटरेक्शन विथ द कम्युनिटी सोशल और कल्चरल डायमेंशन कौन ना एठी पिला माने भितर को भाया अछि संबंध को भाया अछि से जने आउ जन को भाया ट्रीट करछि तापर स्कूल एटमॉस्फेयर कथा हुओ तापर होछि कम्युनिटी रे है तुम सोसाइटी किमी लोक मैंने सहित इंटराक्शन कर पिलाटा जो जाऊे ट्यूशन होते जाऊे सेठी केवल सार मैंने सहित इंटराक्शन कर ये सब जीव कौटा ना सोशल एंड कल्चरल डायमेंशन गोटे लर्निंग एनवायरनमेंट टेक्नोलॉजिकल टूल इट इंक्लूड्स डिजिटल रिसोर्सेज एंड ऑनलाइन प्लेटफॉर्म्स दैट एनहांस लर्निंग टेक्नोलॉजिकल टीम भितर कौन जो डिजिटल सब हूँ तुम रिसोर्सेस यूज कर मोबाइल तुम हूँ लैपटॉप कि जहाँ भी सब हूँ ऑनलाइन प्लेटफॉर्म यूज कर तुम पाठ पढ़ाई से सब जीव टेक्नोलॉजिकली टूल भितर जीव क्वालिटी ऑफ ए गुड लर्निंग एनवायरनमेंट गोटे लर्निंग एनवायरनमेंट कौन कौन क्वालिटी हवा दरकार गोटे हूँ क्लीन एंड वेल ऑर्गेनाइज पूरा सफा सुतरा हवा दरकार सबुआड़े हूँ क्लासरूम आड़क पूरा वेल ऑर्गेनाइज्ड हवा दरकार फ्रेंडली एंड रेस्पेक्टफुल एटमॉस्फेयर हवा दरकार सार मैंने टीचर मैंने सब छुआ मान सहित फ्रेंडली मिशुवा दरकार सब सार मैंने छुआ को रेस्पेक्ट करथवा दरकार छुआ मैंने सार को रेस्पेक्ट करथवा दरकार जहाँ गोटे रेस्पेक्टफुल एटमॉस्फेयर पढ़ा दरकार यूज ऑफ डिफरेंट टीचिंग मेथड्स ये खाली नुहे छुआ मान बसई देकी तुम ट्रेडिशनल मेथड है छुआ मान खाली माने कहू छुआ मैंने शुणुवे ना डिफरेंट टाइप ऑफ टीचिंग मेथड होते गोटे लर्निंग एनवायरनमेंट यूज करवा दरकार सपोर्टिंग टीचिंग टीचर एंड स्टूडेंट रिलेशनशिप गोटे गुड लर्निंग एनवायरनमेंट रे टीचर और स्टूडेंट रिलेशन गोटे बहुत भल हवा दरकार सो दीज जड़े दीज अन्य जन को सपोर्ट कर एवेलेबिलिटी ऑफ लर्निंग मटेरियल्स स्कूल हो कि होम हो कि ट्यूशन सेंटर हो सबुआड़े कौन होता दरकार ना तुम जो बही खाता यूज कर तुम जहाँ जहाँ सब लर्निंग मटेरियल दरकार से सब जमी एवेलेबल थी यहाँ लर्निंग एनवायरनमेंट बुझा लर्निंग एंगेजमेंट लर्निंग एंगेजमेंट कौन ना तो लर्निंग एंगेजमेंट रेफर्स टू द लेवल ऑफ इंटरेस्ट मोटिवेशन एंड इन्वॉल्वमेंट दैट स्टूडेंट्स शो इन दर लर्निंग प्रोसेस जितेबाला गोटे छुआटे पाठ पढ़ुची से केते इंटरेस्ट नहीं पाठ पढ़ुची से पाठ पढ़ियार तार मोटिवेशन से पाठ पढ़िया प्रति तार मोटिवेशन अच्छी ना नहीं से पाठ पढ़ियार से केते इन्वॉल्वमेंट रही ये सब आम कौन कहवा ना लर्निंग एंगेजमेंट बोली कहवा तुम जो गोटे जीके पढ़ुच कि कंप्यूटर विषय कंप्यूटर पढ़ुच से तुम केते ध्यान देके पाठ पढ़ुच दैट इज लर्निंग एंगेजमेंट
It indicates how actively student participate in their own learning. ଯେତେବେଳେ ଛୁଆମାନେ ପାଠ ପଢୁଛନ୍ତି ସେଠି ସେ କେତେ ଆକ୍ଟିଭଲି ପାର୍ଟିସିପେଟ୍ କରିକି ପାଠ ପଢୁଛନ୍ତି ତାକୁ ହିଁ ଆମେ କହିବା କ'ଣ ଲର୍ଣ୍ଣିଂ ଏନଗେଜମେଣ୍ଟ। 5 strategy for learning engagement ଲର୍ଣ୍ଣିଂ ଏନଗେଜ କେମିତି ତମେ ହେଉଛି ଲର୍ଣ୍ଣିଂ ପାଠ ପଢ଼ାରେ ପୁରା ଏନଗେଜ ହେଇକି ରହିବ। ଫାର୍ଷ୍ଟ ହେଉଛି କେମିତି ଛୁଆମାନଙ୍କୁ ଏନଗେଜ କରିକି ରଖିବା। ଫାର୍ଷ୍ଟ ହେଉଛି କ'ଣ ନା ଆଡପ୍ଟିଂ ଲର୍ଣ୍ଣିଂ ଟୁ ଷ୍ଟୁଡେଣ୍ଟସ୍ ନିଡ୍ ଆଣ୍ଡ ଆଲାଉ ଦେମ୍ ଟୁ ମେକ୍ ଡିସିସନ୍। ତମେ ଯାହା ବି ପାଠ ପଢୁଛ ପାଠ ବି ସ୍କୁଲରେ ପଢ଼େଇବ ସେ ଯେମିତି ଷ୍ଟୁଡେଣ୍ଟ ମାନଙ୍କର ନିଡ୍ ଅନୁସାରେ ଦରକାର ନୁହେଁ କି ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି ଆମକୁ ସାର୍ ହେଉଛି ଗପ କହିକି ଏ ପାଠଟା ପଢ଼େଇଥାନ୍ତୁ ତମେ ଯାଇକି ଖାଲି ତମ ଷ୍ଟୁଡେଣ୍ଟ ମାନେ ବସୁଛନ୍ତି ତାଙ୍କ ଆଗରେ କହିଦେଇ ଆସିବ ସେମାନେ ଏନଗେଜମେଣ୍ଟ ହେଇକି ରହିବେ ଏନଗେଜ ହେଇକି ରହିବେ। ତ ଷ୍ଟୁଡେଣ୍ଟ ମାନଙ୍କର ନିଡ୍ ଅନୁସାରେ ତମେ ପାଠ ପଢ଼ିବ ତାଙ୍କୁ ଡିସିସନ୍ ନେଇତେ ଦେବ ଯେ ସେ କ'ଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କୁ ତାଙ୍କର ପ୍ରୋବ୍ଲେମ୍ ସଲଭିଂ ହଉ କ୍ରିଏଟିଭିଟି ହଉ କ୍ରିଟିକାଲ ଥିଙ୍କିଂ କି ତମେ ଏନଗେଜମେଣ୍ଟ କରିବ ଏନକରେଜମେଣ୍ଟ କରିବ। ଧର ଗୋଟେ ଟପିକ୍ ଦେଲ ତା ଉପରେ ଛୁଆଙ୍କୁ କହିବ ଯେ ତମେ ନିଜେ ଏଇ ଟପିକ୍ ବିଷୟରେ କ'ଣ କ'ଣ ଜାଣିଛ ତମେ ହେଉଛି ଭାବିକି କିଛି ଲେଖ। ତ ଏଠି କ୍ରିଏଟିଭିଟି ତାଙ୍କର ଛୁଆଙ୍କର ଡେଭଲପ୍ ହେଲା। ତାପରେ ୟୁଜିଂ ଭେରିୟସ୍ ଲର୍ଣ୍ଣିଂ ରିସୋର୍ସେସ୍ ଇନକ୍ଲୁଡ଼ିଂ ସମ୍ କ୍ରିଏଟେଡ୍ ବାଇ ଷ୍ଟୁଡେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ଛୁଆମାନଙ୍କୁ ଲର୍ଣ୍ଣିଂ ରିସୋର୍ସେସ୍ ସବୁ ୟୁଜ୍ କରିବ କ୍ଲାସରୁମ୍ରେ ଯେଉଁଭଳିଆ ଚାର୍ଟ ହଉ କିମ୍ବା ହେଉଛି କିଛି ମଡେଲ୍ ହଉ କିଛି ଛୁଆମାନଙ୍କୁ କିଛି ହେଉଛି ପ୍ରାକ୍ଟିକାଲ ଥିଙ୍ଗ ସବୁ ଦେଖେଇବ। ଆଉ ତାପରେ ଛୁଆମାନଙ୍କୁ କିଛି ପ୍ରାକ୍ଟିକାଲ ଜିନିଷ ବନେଇକି ଆଣିବା ପାଇଁ କହିବ ଯେଉଁଟାକି ତୁମେ କ୍ଲାସରୁମ୍ରେ ସମସ୍ତଙ୍କୁ ଦେଖେଇବ ଯାହାଦ୍ୱାରା ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ କ୍ଲାସରୁମ୍ ଭିତରେ। ତାପରେ ପ୍ରମୋଟିଂ ଟିମ୍ ୱାର୍କ ଦ୍ୟାଟ୍ ଇଜ୍ ଫ୍ଲେକ୍ସିବୁଲ୍ ଡାଇଭର୍ସ ଆଣ୍ଡ ଗ୍ଲୋବାଲ୍ ହେଲା। ଛୁଆଙ୍କ ଭିତରେ ଟିମ୍ ୱାର୍କ କରିକି ତୁମେ ପାଠ ପଢ଼ିବ ଗୋଟେ ଗ୍ରୁପ୍ କରିକି ଛୁଆମାନଙ୍କୁ ପାଠ ପଢ଼ିବ ଯାହାଦ୍ୱାରା ସେମାନେ ଏନଗେଜମେଣ୍ଟ ରହିବେ ଗୋଟେ ଲର୍ଣ୍ଣିଂ। ତାପରେ ଗିଭ୍ କ୍ଲିୟର ଫିଡ଼ବ୍ୟାକ୍ ଟୁ ହେଲ୍ପ ଷ୍ଟୁଡେଣ୍ଟସ୍ ଇମ୍ପ୍ରୁଭ୍ ହେଲା। ଯଦି ଛୁଆଟା କେଉଁଠି ହେଉଛି ପାଠ ପଢ଼ାରେ ଭୁଲ କରୁଛି କିମ୍ବା ଛୁଆଟା କେଉଁଠି କିଛି ତାର ଦରକାର କରୁଛି ତାହେଲେ ତୁମେ ଏଠି ତାକୁ ଗାଇଡ଼ କରିବ ତାକୁ ଫିଡ଼ବ୍ୟାକ୍ ଦେବ ଯାହାଦ୍ୱାରା ସେ ନିଜର ଇମ୍ପ୍ରୁଭମେଣ୍ଟ କରିପାରିବ। ଏବେ ଦେଖିବା ଟାଇପ୍ସ ଅଫ୍ ଏନଗେଜମେଣ୍ଟ କେମିତି ଆମେ ଛୁଆମାନଙ୍କୁ ଏନଗେଜମେଣ୍ଟ କରିକି ରଖିପାରିବା କେଉଁ କେଉଁ ଉପାୟ। ଫାର୍ଷ୍ଟ ହେଉଛି ଇଣ୍ଟେଲେକ୍ଚୁଆଲ୍ ଏନଗେଜମେଣ୍ଟ। Teacher spark curiosity by giving students choice in topic, method or project ହେଲା। टीचर माने छुआ मानकर क्यूरियोसिटी डेवलप करिवे किमिति ना छुआ मानको होची उटा होची फ्रीडम दे देबे जे से माने चूज करिवे जे आज कोन पाठ पढाबो बा को मेथड रो पाठ पढाबो को प्रोजेक्ट दे के हम पाठ पढिबा ई सब छुआ को ऊपर जदी छाडी देबा छुआ माने चॉइस करके ताको जोटा भल लागतो से भलिया पाठ पढिबे। एग्जांपल कोन ना स्टूडेंट चूज बिटवीन मेकिंग ए पोस्टर और ए वीडियो और ए एसे फॉर ए हिस्टोरिक प्रोजेक्ट गोटे हिस्ट्री गोटे प्रोजेक्ट बनवाई छुआ मैंने डिसाइड करेंगे गोटे एसे लिखी आने ना गोटे भिडियो बनइबे तो द्वारा कौन हम ना छुआ मैंने एनगेज होकर रही पाठ पढ़ा। इमोशनल एनगेजमेंट पॉजिटिव इमोशंस आर एनकरेज्ड थ्रू द क्लासरूम डिजाइन काउंसलिंग एंड स्ट्रांग टीचर स्टूडेंट रिलेशनशिप। छुआ मान भर गोटे पॉजिटिव इमोशन आम केमी जोगे पार द्वारा आम भल गोटे क्लासरूम डिजाइन करवा सफा सुतरा गोटे क्लासरूम बनवा छुआ मानकर जब किसी इश्यू अच्छे आम काउंसलिंग करवा आ टीचर आ स्टूडेंट भितर गोटे भल जब रिलेशनशिप रहा छुआ मान भर गोटे पॉजिटिव इमोशन क्रिएट हो। A teacher greets each student by name and checks in on their feelings at the start of the class। ଯେତେବେଳେ ତୁମେ କ୍ଲାସ୍ କରୁଛ ତୁମେ ସବୁ ଛୁଆଙ୍କୁ ତାଙ୍କ ନାମ ଧରିକି ରେସ୍ପେକ୍ଟର ସହିତ ଡାକିବା ଦରକାର ନୁହେଁ କି ତାଙ୍କ ଜାତି କିମ୍ବା ହେଉଛି ତାଙ୍କ ଟାଇଟେଲ୍ ଧରିକି ତାଙ୍କୁ ଡାକିବା। ତା ଛଡ଼ା କ'ଣ ଯେତେବେଳେ ତୁମେ କ୍ଲାସ୍ ଷ୍ଟାର୍ଟ କରୁଛ ଛୁଆମାନେ କେଉଁ ଭଳିଆ କ'ଣ ଫିଲ୍ କରୁଛନ୍ତି ଛୁଆମାନେ ଆଜି ଲେଜି ଅଛନ୍ତି କି ନୁହଁ ଛୁଆମାନେ ଆଜି ମୋଟିଭେଟେଡ୍ ଅଛନ୍ତି କି ନାହିଁ ତାଙ୍କ ଫିଲିଂସକି ମଧ୍ୟ ବୁଝିବା ପାଇଁ ଚେଷ୍ଟା କର। ତାପରେ ହେଉଛି ବିହେଭିୟରାଲ ଏନଗେଜମେଣ୍ଟ। Teachers use physical activities and meet basic needs like breakfast to reduce distraction and boost participation। तो छुआ मानकर बिहेवियरल को मध्य एंगेजमेंट रखिया पड़े। जदि गोटे छुआटा हो ढेर समय है क्लासरूम बसी से हूँ कौन तुम पूरा स्ट्रिक्ट कर दीच कई क्लासरूम हलिगनी कि ये कर तो सी हूँ एंगेज होकर रही पार रिलैक्सेशन जमी दरकार से भाया तार जो किसी फिजिकल एक्टिविटी आम करवा किसी टाइम देवा छुआ मैंने निजक हूँ टे फ्री हो से भूकिला अच्छा हूँ टाइम देवा से निजर ब्रेकफास्ट करदे जब भूकर थे तुम पाठ पढ़ो से किसी एंगेजमेंट होकर रही कि एंगेजमेंट होकर रही तो यही सब आम करवा जहाँद्वारा से पार्टिसिपेसन अधिका हम। स्टूडेंट डू ए क्विक स्ट्रेचिंग और मूवमेंट ब्रेक बिटवीन द लेसन टू स्टे फोकस्ड। तुम जो पाठ पढ़ुच छुआ मानक टाइम देव जहाँद्वारा से स्ट्रेचिंग हो कि मूवमेंट हो जहाँद्वारा से भल कि पाठ शुणी पारे। तापर होचे सोशल एंगेजमेंट ग्रुप वर्क कंपटीशन एंड कम्युनिटी एक्टिविटीज हेल्प स्टूडेंट्स इंटरैक्ट एंड एंगेज विथ अदर्स। जेतले आमे छुआ मानकु टीम हिके काम करते थवा गोटे प्रोजेक्ट देले प्रोजेक्ट 7-8 जन रखिले सेठी होचे छुआ माने कहले तमे ए काम करबे यापरे बा छुआ भीतर कंपटीशन बनेले किबा किछि कम्युनिटी एक्टिविटीज जो होचे धरे छुआ मिसी कि टे गछ लगेते गले किबा होचे सेठी सफा सुतरा गले ता द्वारा कोन हो सेमानकु भीतर पाठ पढ़िया प्रति इंटरेस्ट बढ़िबो छुआ भीतर कम्युनिकेशन भलो हो
या द्वारा आम सोशली एंगेजमेंट कर स्टूडेंट्स वर्क इन टीम टू प्रिपेयर फॉर क्लास डिबेट ऑन ए सोशल इश्यू गोटे किसी गोटे सोशल इश्यू अच्छे जो स्वच्छ भारत कथा हो कि जो आम भेदभाव सब सोसाइटी हो गोटे डिबेट देवे छुआ तो पूरा क्लासटा मिसिकी गोटे डिबेट बन द्वारा कौन सब छुआ मैंने एंगेज होकर रही हूँ कल्चरल एंगेजमेंट schools support diverse students by including multicultural lessons in inviting cultural leaders and adopting routines ମାନେ କ'ଣ ନା ସ୍କୁଲ ଭିତରେ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ କଲଚରର ଯେଉଁ ଛୁଆମାନେ ଅଛନ୍ତି ତାଙ୍କ ବିଷୟରେ ଆମେ ଛୁଆମାନଙ୍କୁ ଜ୍ଞାନ ଦେବା ହେଲା ବାହାରରୁ ଗୋଟେ କଲଚର ଯେଉଁମାନେ କଲଚରାଲ ସ୍ପେଶାଲିଷ୍ଟ ମାନେ ତାଙ୍କୁ ଆମେ ଡାକିବା ସେମାନେ ଆସିକି ଛୁଆମାନଙ୍କୁ ହେଉଛି ବୁଝେଇବେ କିମ୍ବା କିଛି ଗୋଟେ ଆମେ ରୁଟିନ୍ ଫଲୋ କରିବା ଯେଉଁଠି ଆମେ ଛୁଆମାନଙ୍କୁ ଅନ୍ୟ ଅନ୍ୟ ଡିଫରେଣ୍ଟ ଟାଇପ୍ ଅଫ୍ କଲଚର ବିଷୟରେ କହିବା ଦେଖ ତମେ ଯେତେବେଳେ ଆନ୍ଧ୍ର ଯାଉଛ ତୁମର ସେତେବେଳେ ଏକ୍ଜାମ୍ ଦେବା ପରେ ତୁମର ଇଣ୍ଟରେଷ୍ଟ କରୁଛ ଯେ ଆମେ ଆନ୍ଧ୍ର ବିଷୟରେ ନୂଆ ଜାଣିବା ତାଙ୍କ କଲଚର ବିଷୟରେ କିଛି ନୂଆ ଜାଣିବା ସେଭଳିଆ ଛୁଆମାନେ ଯେତେବେଳେ କ୍ଲାସରୁମ୍ରେ ଥିବେ ଯେତେବେଳେ ଆମେ ତାଙ୍କୁ ବିଭିନ୍ନ ଟାଇପ୍ ଅଫ୍ ସୋସାଇଟି ବିଷୟରେ ଡିଫରେଣ୍ଟ ଟାଇପ୍ ଅଫ୍ କଲଚର ବିଷୟରେ କହିବା ତାହେଲେ ତାଙ୍କୁ ଏନଗେଜମେଣ୍ଟ ହେଇକି ସେମାନେ ପାଠ ପଢ଼ିବେ ଗେଷ୍ଟ ସ୍ପିକର from a local cultural group visit the class to share tradition and stories गोटे आम गेस्ट स्पीकर जन डाकिबा जे कि डिफरेंट टाइप ऑफ कल्चर ट्रेडिशन और स्टोरी विषय छुआ मानक कहबो फिजिकल एंगेजमेंट काइनेस्थेटिक लर्निंग राइटिंग ऑन बोर्ड मोटिंग व्हाइल लर्निंग activates different parts of the brain आम छुआ क्लासरूम रे गोटे काइनेस्थेटिक लर्निंग होची आम इनक्लूड करबा माने कोन तमे होची सार होंतु किबा छुआ होंतु यदि किछि पाठ अछि खाली छुआ मानकु कहि देबेनी जे बोर्ड रे लिखिबे किबा जेते पढौचंती चालिबे ता द्वारा कोन हो छुआ माने एक्टिवली सुनि परिबे एक्टिवली पार्टिसिपेट करि परिबे स्टूडेंट गो अप टू द बोर्ड एंड टू सॉल्व मैथ प्रॉब्लम ड्यूरिंग गेम बेस्ड एक्टिविटी हला छुआ माने क्लास रो माने कोठी जिबे कळा बाटा जिबे और सेठी किछि मैथ प्रॉब्लम सॉल्व करिवे जा द्वारा से माने फिजिकली एक्टिविटी रहि परिबे फिजिकली एंगेजमेंट रहि परिबे तापर मीनिंग ऑफ ए पॉजिटिव लर्निंग एनवायरनमेंट छुआ जदि मोर माने स्पीडटा जदि अधिक हेउथो तमे यूट्यूब प्लेबैक स्पीड रो मैनेज करके देखि परिबे मीनिंग ऑफ ए पॉजिटिव लर्निंग एनवायरनमेंट ए पॉजिटिव लर्निंग एनवायरनमेंट इज वन वेयर द क्लासरूम इज वेल ऑर्गेनाइज्ड इमोशनली सेफ एंड सेंटर्ड ऑन लर्निंग ହେଲା ଆମେ ଗୋଟେ ପଜିଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ ଆମେ ସେତେବେଳେ କହିବା ଯେତେବେଳେ ଗୋଟେ କ୍ଲାସରୁମ୍ଟା ଭଲିକି ଡିଜାଇନ୍ ହେଇଥିବ ତାର ସିଟ୍ ବେଞ୍ଚ ଆଡ଼ ଠିକ୍ ଭାବରେ ପଡ଼ିଥିବ କ୍ଲାସରୁମ୍ର ଯେଉଁ ୱାଲ୍ ଅଛି ସେଥିରେ ସବୁ ପୋଷ୍ଟର ମରା ହେଇଥିବ ଆଉ ଇମୋସନାଲି ସେଫ୍ ସେଠି ଛୁଆମାନଙ୍କୁ କିଛି ହେଉଛି ଗାଳି ଗୁଲଜ କଥା କିମ୍ବା ନେଗେଟିଭଲି ତାଙ୍କୁ କିଛି କୁହା ହେଉଥିବନି ତା ଛଡ଼ା ହେଉଛି କ'ଣ ଏଠି ପାଠ ଭଲିକି ପଢ଼ା ଯାଉଥିବ ଟିଚିଂ ଲର୍ଣ୍ଣିଂ ଉପରେ ବେଶୀ ହେଉଛି ଫୋକସ୍ କରାହେଉଥିବ ସେଇଭଳିଆ ଏନଭାରମେଣ୍ଟକୁ ଆମେ କ'ଣ କହିବା ଗୋଟେ ପଜିଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ ବୋଲି କହିବା In such a setting, students feel secure, respected, and understand that their academic growth is a top priority. ये जो हमारे पॉजिटिव लर्निंग एनवायरनमेंट रे हमें डिफरेंट टाइप ऑफ सिटिंग स्टाइल होची अडॉप्ट करिवा स्टूडेंट मान को हमें सिक्योर फील करिवा जे स्टूडेंट मान जो सेफ फील करथबे सेमान को रेस्पेक्ट दवा और सेमान जेते बुझी परिबे जे सेमान ताकर एकेडमिक ग्रोथ केमिता कोन करछन जदि से ताकर होची कोन प्रथम फर्स्ट क्लास रे जते एग्जाम देले सेतरे जदि कम मार्क रखथबे सेकंड क्लास रे जदि आउट के अधिक मार्क रखले थर्ड क्लास रे जदि आउट के अधिक मार्क रखबे सेटा से बुझी पारथबे जदि मु परिश्रम करिवे हला ताने मु होची मो एकेडमिक रे भलो ग्रोथ करबी एबा जते गोटे एनवायरनमेंट रे सेमान पाठ पढिबे ताकू ही कहबा हमें पॉजिटिव लर्निंग एनवायरनमेंट टीचर fosters this environment by managing classroom calmly and respectfully एबा एनवायरनमेंट केमिति टीचर माने बनि परिबे जेतेबेला क्लासरूम टाकू पूरा शांत भाबरे आ रेस्पेक्टफुली जेमिति समस्त जेतेबेला बिहेवियर देखिबे एबा गोटे एनवायरनमेंट बनि अवॉइडिंग शाउटिंग हार्श क्रिटिसिज्म एंड नेगेटिव बिहेवियर एबा जेतेबेला बनिया पे चाहूछ एबा एनवायरनमेंट सेठी जो स्वर सरवा किबा होचे लोक पिला मानको जो हम क्रिटिसाइज करथि बा नेगेटिव बिहेवियर छुआ मानको मार मारिबा ई सब को हटेबा पड़िबे सब अवॉइड करिबा पे पड़िबो ways to create positive and productive learning environment आम केमी गोटे पॉजिटिव लर्निंग एनवायरनमेंट बनी परिबा ना फोस्टर पॉजिटिव रिलेशनशिप एमंग टीचर और स्टूडेंट भितर गोटे भल रिलेशनशिप गठन हुए जमी से म्यूचुअल रेस्पेक्ट दौथे जड़े आउ जन को रेस्पेक्ट दौथे प्रमोट इनक्लूसिविटी एंड डाइवर्सिटी क्लासरूम आम एमती गोटे क्लासरूम बनवा जो सब छुआ है एससी एसटी माइनॉरिटीज कि मुस्लिम हिंदू समस्त गोटे जगह मिसिके पाठ पढ़ते दैट इज इनक्लूसिव और डाइवर्सिटी क्लासरूम बनइबा एनकरेज एक्टिव लर्निंग ये छुआ मान किसी प्रोजेक्ट देवा जहाँद्वारा से एक्टिव लर्निंग करेंगे नुई के खाली सार मान कहते छुआ मैंने शुणुवे इनकॉर्पोरेट टेक्नोलॉजी क्लासरूम भर आम टेक्नोलॉजी का डिफरेंट टाइप ऑफ मल्टीमीडिया यूज करवा प्रोजेक्टर यूज करवा जहाँद्वारा स्टूडेंट मैंने एनगेज होकर पाठ पढ़े
ତାପରେ ପ୍ରୋଭାଇଡ୍ ପଜିଟିଭ୍ ରେନଫୋର୍ସମେଣ୍ଟ ଯଦି ଛୁଆମାନେ ହେଉଛନ୍ତି କିଛି ମାନେ କ୍ଲାସ୍ରେ ଜଣେ ଫାଷ୍ଟ ଆଇଲା କିମ୍ବା ହେଉଛି କି ଡିବେଟ୍ର ଫାଷ୍ଟ ଆଇଲା ଆମେ ତାଙ୍କୁ ରିୱାର୍ଡ଼ ଦେବା ତାଙ୍କୁ ହେଉଛି ଏନକରେଜମେଣ୍ଟ କରିବା ଦରକାର ଦ୍ୟାଟ୍ ଇଜ୍ ପଜିଟିଭ୍ ରେନଫୋର୍ସମେଣ୍ଟ। ତାପରେ ମ୍ୟାକ୍ସିମାଇଜିଂ ଲର୍ଣ୍ଣିଂ ଟାଇମ୍ କିଛି ଛୁଆମାନେ ଅଛନ୍ତି ଯିଏକି ସେମାନେ ହେଉଛନ୍ତି କ୍ଲାସରୁମ୍ ଭିତରେ ଠିକ୍ ଭାବରେ ଶୁଣନ୍ତିନି କିମ୍ବା ହେଉଛି ସେମାନଙ୍କୁ ଯେତିକି ଟାଇମ୍ରେ ତୁମେ ପଢ଼ିବା ପାଇଁ ଚାହୁଁଛ ତାଠାରୁ ଅଧିକା ଟାଇମ୍ ଦିଅ ତାଦ୍ୱାରା ସେମାନେ ଭଲକି ତୁମେ ପାଠ ପଢ଼ାଇ ପାରିବ ଛୁଆଙ୍କୁ। ଦେଖ ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଲର୍ଣ୍ଣିଂ ଅଛି ହେଲା 4 ଟାଇପ୍ସ ଅଫ୍ ଟାଇମ୍ ଅଛି ଆମର ସ୍କୁଲ ଭିତରେ। ଗୋଟେ ହେଉଛି ଆଲୋକେଟେଡ୍ ଟାଇମ୍, ଗୋଟେ ଇନଷ୍ଟ୍ରକ୍ସନାଲ ଟାଇମ୍, ଗୋଟେ ଏନଗେଜ୍ ଟାଇମ୍ ଆଉ ଗୋଟେ ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍। କ୍ଲାସରୁମ୍ ମ୍ୟାନେଜମେଣ୍ଟରୁ ମୁଁ ଛୁଆ ଏଇ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟରେ ଏ ଚାରିଟା ମୋତେ ବହୁତ ଭଲକି ଏକ୍ସପ୍ଲେନ୍ କରୁଛି ଏଇଟା। ତ ଟୋଟାଲ ଟାଇମ୍ ସେଟ୍ ଏସ୍ଆଇଡି ଇନ୍ ଏ ସ୍କୁଲ ସିଡ୍ୟୁଲ୍ ଫର୍ ଲର୍ଣ୍ଣିଂ ମାନେ କ'ଣ ଗୋଟେ କ୍ଲାସ୍ ହେବା ପାଇଁ ଯେଉଁଟା ତୁମର ଯେଉଁ 10ଟାରୁ ଷ୍ଟାର୍ଟ ହୁଏ 10ଟା 45ର ତୁମର ଫାଷ୍ଟ ପିରିୟଡ଼ ଗୋଟେ ଥାଏ ସେ ଯେଉଁ ଫାଷ୍ଟ ପିରିୟଡ଼ଟା ଯେତିକି ଟାଇମ୍ ସେଇଟା ହେଉଛି ଛୁଆ ଯେଉଁ 45 ମିନିଟ୍ର ଟାଇମ୍ ଯେଉଁ 45 ମିନିଟ୍ର ଗୋଟେ କ୍ଲାସ୍ ଥାଏ ତାକୁ ହିଁ ଆମେ କହିବା କ'ଣ ଆଲୋକେଟେଡ୍ ଟାଇମ୍ ହେଉଛି ଆମେ କହିବା ଯେଉଁଟା ଆମର ହେଉଛି ଲର୍ଣ୍ଣିଂ ପାଇଁ ଆକ୍ଚୁଆଲ୍ ଲର୍ଣ୍ଣିଂ ପାଇଁ ଯେଉଁଟା ସିଡ୍ୟୁଲ୍ ହେଇଥିବ ଯେଉଁଟା 45 ମିନିଟ୍ର ଗୋଟେ ଡେଲି ମ୍ୟାଥ୍ କ୍ଲାସ୍। ତାପରେ ଇନଷ୍ଟ୍ରକ୍ସନାଲ ଟାଇମ୍ କ'ଣ ନା ତ ଟାଇମ୍ ଡ୍ୟୁରିଂ ହୁଇଚ୍ ଟିଚର୍ ଇଜ୍ ଆକ୍ଟିଭଲି ଟିଚିଂ ଷ୍ଟୁଡେଣ୍ଟ ଯେଉଁ ଟାଇମ୍ ଭିତରେ ସାର୍ ଜଣେ ଛୁଆମାନଙ୍କୁ ପାଠ ପଢ଼ଉଥିବେ। ଦେଖ ସାର୍ ମାନେ ଆସିଲେ କ୍ଲାସରୁମ୍ ଭିତରକୁ 45 ମିନିଟ୍ ତାଙ୍କୁ ଟାଇମ୍ ପିରିୟଡ଼ ଦିଆହେଲା ତ ସେ ଆସି ଫାଷ୍ଟ କ'ଣ କରିବେ ପ୍ରେଜେଣ୍ଟ ପକେଇଲେ ଛୁଆମାନଙ୍କ ସହିତ ଟିକେ ଇଣ୍ଟ୍ରୋଡକ୍ସନ୍ କଲେ ଇଏ ପଳେଇଲା କେତେ 10 ମିନିଟ୍ ପଳେଇଲା ତାପରେ ଯେଉଁ ଏଇ ଯେଉଁ 45 ମିନିଟ୍ରୁ 10 ମିନିଟ୍ ଗଲା ପରେ ଆଉ ଯେଉଁ 35 ମିନିଟ୍ର ସାର୍ ମାନେ କ'ଣ କରନ୍ତି ଛୁଆମାନଙ୍କୁ ପାଠ ପଢ଼ନ୍ତି ଏଇ 35 ମିନିଟ୍ଟାକୁ କ'ଣ କୁହାଯାଏ ଇନଷ୍ଟ୍ରକ୍ସନାଲ ଟାଇମ୍ ବୋଲି କୁହାଯାଏ। ତାପରେ ଏନଗେଜ୍ ଟାଇମ୍ ଦ ଟାଇମ୍ ଷ୍ଟୁଡେଣ୍ଟ ଆର୍ ଆକ୍ଚୁଆଲି ପ୍ଲେଇଂ ଆଟେନସନ୍ ଆଣ୍ଡ ଇନଭଲଭମେଣ୍ଟ ଇନ୍ ଲର୍ଣ୍ଣିଂ ଆକ୍ଟିଭିଟିଜ୍। ଦେଖ ସାର୍ ମାନେ ଯେତେବେଳେ ପାଠ ପଢ଼ାଇବା ଷ୍ଟାର୍ଟ କରିବେ ତମେ କ'ଣ ସବୁବେଳେ ପାଇଁ ଶୁଣ କି ହେଲା ଯେତେବେଳେ ସାର୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଯେତେବେଳେ ପାଠ ପଢ଼ିବେ ତମେ ପୁରା ଆକ୍ଟିଭଲି ଶୁଣ ତା ଭିତରେ କେଉଁ ଛୁଆ ହେଉଛି ଟିଫିନ୍ ବକ୍ସ କାଢ଼ିକି ଦେଖିଲାଣି କ'ଣ ଘର ତୁରୁ ଖାଇବା ଦେଇଛନ୍ତି କେଉଁ ଛୁଆ ତାକୁ ପଚାରିଲାଣି ଆଜି କେତେବେଳେ କ'ଣ ଯିବୁ କି କ'ଣ ନାହିଁ ଏ ଯେତେବେଳେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତାରେ ସିଏ 10 ମିନିଟ୍ ପଳେଇବ ଏଇ ଯେଉଁ 35 ମିନିଟ୍ ସାର୍ ପଢ଼ାଉଥିବା ବେଳେ ଏଠି ଏମାନେ 10 ମିନିଟ୍ ଡିଷ୍ଟ୍ରାକ୍ସନ୍ରେ ପଳେଇବ ଆଉ କେତେ ରହିଲା ଆଉ 25 ମିନିଟ୍ ରହିଲା ସେଇ 25 ମିନିଟ୍ଟା ଛୁଆମାନେ ପର୍ଟିକୁଲାରଲି ସାର୍ ମାନେ କ'ଣ ପଢ଼ାଉଛନ୍ତି ତାକୁ ସେମାନେ ଦେଖିଥାନ୍ତି ଏଇ 25ଟାକୁ କ'ଣ କୁହାଯାଏ ଏନଗେଜ୍ ଟାଇମ୍ ଦ ଟାଇମ୍ ଷ୍ଟୁଡେଣ୍ଟସ୍ ଆର୍ ଆକ୍ଚୁଆଲି ପେଇଂ ଆଟେନସନ୍ ଆଣ୍ଡ ଇନଭଲ୍ଭଡ୍ ଇନ୍ ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଯେତେବେଳେ ଛୁଆମାନେ ପାଠ ପଢ଼ାରେ ଆଟେନସନ୍ ଦେଇଥାନ୍ତି ଯେଉଁ ଟାଇମ୍ଟାକୁ କ'ଣ କହିବା ଏନଗେଜ୍ ଟାଇମ୍ କୁହାଯାଏ। ତାପରେ ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍ କ'ଣ ଯେଉଁଟା ଦେଖ ଆଉଟ୍ ଅଫ୍ 35 ମିନିଟ୍ସ ଷ୍ଟୁଡେଣ୍ଟ ଆର୍ ଫୋକସ୍ଡ ଅନ୍ ୱାର୍କିଂ ଇନ୍ ମ୍ୟାଥ୍ ପ୍ରୋବ୍ଲେମ୍ 25 ମିନିଟ୍ସ 35 ମିନିଟ୍ ଭିତରୁ ଛୁଆମାନେ 25 ମିନିଟ୍ ପୁରା ଆଟେନ୍ସନାଲି ଶୁଣିଲେ। ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍ କ'ଣ ଦ ଟାଇମ୍ ଷ୍ଟୁଡେଣ୍ଟସ୍ ଆର୍ ସକ୍ସେସଫୁଲି ଲର୍ଣ୍ଣିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଦି ମେଟେରିଆଲ୍ ଯେଉଁ ଟାଇମ୍ ଭିତରେ ଯେତିକି ଟାଇମ୍ ଛୁଆମାନେ ପୁରା ପାଠଟାକୁ ବୁଝିଲେ ମାନେ କ'ଣ ଶୁଣ ଏଇ ଯେଉଁ ତମେ 25 ମିନିଟ୍ କ'ଣ ଛୁଆମାନେ ଆଟେନ୍ସନାଲି କ'ଣ ହେଲେ ପୁରା ହେଉଛି କ୍ଲାସରୁମ୍ଟାକୁ ବୁଝିଲେ ସାର୍ ଯେତିକି ପାଠ ପଢ଼ିଲେ ତାକୁ ଶୁଣିଲେ ଏଇ ଯେଉଁ 25 ମିନିଟ୍ ଭିତରୁ କ'ଣ ଛୁଆଟା ସବୁ କିଛି ବୁଝିଥିବେ ଗୋଟେ ମ୍ୟାଥ୍ ପ୍ରୋବ୍ଲେମ୍ ହେଉଛି ତା ଭିତରୁ ଗୋଟେ ମ୍ୟାଥ୍ ସେ ବୁଝିପାରିଲାନି ତ ସେଇ ଯେଉଁ ଯେତିକି ସେଟା ନ ବୁଝିପାରିଲା ତାକୁ ବାଦ ଦେଇକି ଆଉ ଯେଉଁ 20 ମିନିଟ୍ ରହିଲା ହେଲା ବା ଆଉ ଯେଉଁ 35 ମିନିଟ୍ରୁ 10 ମିନିଟ୍ ସେ ବୁଝିପାରିଲାନି ଆଉ ଯେଉଁ ତମର ହେଉଛି 25 ମିନିଟ୍ ରହିଲା ତାକୁ ହିଁ କହିବା ଆମେ ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍ ଯେଉଁଟାରେ ଛୁଆମାନେ ଆକ୍ଚୁଆଲି ବୁଝି ପାଇଲେ ଯେତିକି ପାଠ ତାକୁ କହିବା ଆମେ ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍। ଦ ଟାଇମ୍ ଷ୍ଟୁଡେଣ୍ଟସ୍ ଆର୍ ସକ୍ସେସଫୁଲି ଲର୍ଣ୍ଣିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଦି ମେଟେରିଆଲ୍ ଯେଉଁ ଟାଇମ୍ ଭିତରେ ଛୁଆମାନେ ଆକ୍ଚୁଆଲି ପାଠଟାକୁ ବୁଝିପାରିଲେ ତାକୁ ଆମେ କହିବା ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍। From those 25 minutes, a student clearly understand a solved problem correctly for 20 minutes. ये जो 25 मिनिट जो ध्यान देकी सार कथा शुणुला ताथुरु से केवल 20 मिनिट बुझी पाइले आ 5 मिनिट किसी प्रॉब्लम थिला एमितिया से जोटा सार कोन पढुछन से बुझी पाइला बुझी पाइलो एटा छ तुमर बहुत कंपटीशन एग्जाम रो भी पड़ी थाए ए कॉम्पिटिटिव एग्जाम रो भी पके थाए हला पेडा होछि ए चारटा प्रकार टाइम को तापर कुछ व्हाई पॉजिटिव एनवायरनमेंट सॉरी मैटर कहीं आम पॉजिटिव एनवायरनमेंट गोटे स्कूल तैयारी करवा तो क्लासरूम एनवायरनमेंट कैन सपोर्ट और हिंडर लर्निंग है जो आम क्लासरूम एनवायरनमेंट अच्छी जब से भल है छुआ मान टीचिंग लर्निंग को सपोर्ट कर खराब है तार से विरोध कर ए वार्म रेस्पेक्टफुल क्लाइमेट एनकरेजेस क्वेश्चनिंग क्रिएटिविटी एंड कॉन्फिडेंस जब तुम गोटे भल रेस्पेक्टफुल आम एनवायरनमेंट गोटे बनाऊच से छुआ मैंने तुमको क्वेश्चन पचारे है क्रिएटिविटी डेवलपमेंट हम भर कॉन्फिडेंस बूस्ट हम गुड मैनेजमेंट स्मूथ रूटीन्स एंड ऑथेंटिक कम्युनिकेशन इम्प्रूव स्टूडेंट सक्सेस जदि तुम क्लासरूम भर भल भाव में मैनेजमेंट कर छुआ छुआ मान तुम रूटीन गोटे भल रूटीन गोटे फलो कर आते तुम छुआ और सार भर गोटे भल कम्युनिकेशन हम ताने छुआ मान सक्सेस टाक इम्प्रूव कर बुझा कौन इमोशनली सेफ लर्निंग एनवायरनमेंट An emotionally safe learning environment is a place where students feel respected, valued, and free to express themselves without fear of being judged,
ଟିଷ୍ଟ ଟିଷ୍ଟ ଅର୍ ମାନେ ଏମିତି ଗୋଟେ ଲର୍ଣ୍ଣିଂ ଏନଭାରମେଣ୍ଟ ହେଲା ଯେଉଁଠି ଇମୋସନାଲି ପିଲାମାନେ ସେଫ୍ ମେହସୁସ୍ କରୁଥିବେ ଯେଉଁଭଳିଆ ତାଙ୍କୁ ସବୁବେଳେ ପାଇଁ ରେସପେକ୍ଟ ଦିଆହେଉଥିବ ତାଙ୍କୁ ମାନେ ତାଙ୍କର ଭ୍ୟାଲୁକୁ ମାନେ ତାଙ୍କର ଗୋଟେ ଭ୍ୟାଲୁ ଅଛି ଛୁଆମାନଙ୍କର ତାକୁ ଯେମିତି ଆମେ ଜଜ୍ କରୁଥିବା ତାପରେ ହେଉଛି କ'ଣ ଫ୍ରି ଟୁ ଏକ୍ସପ୍ରେସ୍ ଦେମସେଲ୍ଫ ସେମାନେ ନିଜକୁ ପୁରା ଫ୍ରି ଥିବେ କୌଣସି ତାଙ୍କ ଭିତରେ ଭୟ ନଥିବ କୌଣସି ତାଙ୍କ ଭିତରେ ନର୍ଭସନେସ୍ ନଥିବ ଯାହାଦ୍ୱାରା ସେମାନେ ଏକ୍ସପ୍ରେସ୍ କରିପାରିବେ ତ ସେଇଭଳିଆ ଗୋଟେ ଏନଭାରମେଣ୍ଟ ବନେଇବା ଯେଉଁଠି ପିଲାମାନେ ଫ୍ରିଲି ନିଜ ଥଟ୍କୁ ଏକ୍ସପ୍ରେସ୍ କରିପାରୁଥିବେ ୱିଦାଉଟ୍ ଫିୟର୍ ଅର୍ ହଟ୍ ହେଲା ତାଙ୍କୁ କୌଣସି ପ୍ରକାର ହଟ୍ କରାଯାଉଥିବନି ସେଠି ହେଲା ବୁଝିପାରିଲ ଇମୋସନାଲି ସେଫ୍ କ୍ଲାସରୁମ୍ ହେଲ୍ପ ଷ୍ଟୁଡେଣ୍ଟସ୍ ଫିଲ୍ ରେସ୍ପେକ୍ଟେଡ୍ ଭ୍ୟାଲୁଡ୍ ଆଣ୍ଡ ଏନଗେଜ୍ଡ ଇନ୍ ଲର୍ଣ୍ଣିଂ ଇମୋସନାଲି ସେଫ୍ କ୍ଲାସରୁମ୍ ଏମିତି ଗୋଟେ ଯେଉଁଠି ପିଲାମାନଙ୍କୁ ରେସ୍ପେକ୍ଟ କରାଯାଏ ଆଉ ଛୁଆମାନଙ୍କୁ ଏନଗେଜ୍ କରିକି ରଖାଯାଏ ଲର୍ଣ୍ଣିଂ ये जो इमोशनाली सेफ लर्निंग बोलबार तार हूँ कारण कौन ना यार इम्पोर्टान्स कौन ना ये छुआ मान को कॉन्फिडेंस बूस्ट करा जाए स्टूडेंट फील मोर कॉन्फिडेंट टू शेयर आइडियाज एंड आस्क क्वेश्चन यदि आम गोटे गोटे सेफ आमर हूँ गोटे लर्निंग एनवायरमेंट करवा से छुआ मैंने निजर आइडियाज को शेयर करेंगे सार मान को क्वेश्चन पचारे जहाँद्वारा से कॉन्फिडेंस बूस्ट हो एनकरेजेस पार्टिसिपेशन लर्नर्स आर मोर लाइकली टू टेक पार्ट इन क्लास एक्टिविटीज छुआ मैंने आक्टिवली क्लास आक्टिविटीज रे कि तुम पाठ पढ़ा हो कि किसी क्लास जो आक्टिविटीज आड़ रोचे से खोलिकी से पार्टिसिपेट करें सपोर्ट मेंटल हेल्थ से मेंटल हेल्थ सपोर्ट हम से जो एंजाइटी अच्छी फियर अच्छी स्ट्रेस अच्छी यार सब रिड्यूस हम से क्लासरूम जो फियर करते पचारि ना पचारि से प्रकार सब भर दूर हो इम्प्रूव लर्निंग ए सेफ प्लेस हेल्प स्टूडेंट टू फोकस परफॉर्म बेटर इन एकेडमी जो गोटे भल गोटे सेफ प्लेस गोटे बनईदे क्लासरूम टाक आम बहुत सेफ बनईदे से हूँ स्टूडेंट मैंने फोकस करेंगे पाठपढ़ा से मार्क भल परफॉर्म करेंगे एग्जाम भल परफॉर्म करेंगे बिल्ड ट्रस्ट क्रिएट स्ट्रॉन्ग स्टूडेंट टीचर एंड पीयर रिलेशनशिप जदि तुम गोटे सेफ एनवायरमेंट बन दौच से स्टार माने स्टूडेंट सार भर गोटे भल रिलेशनशिप बन छुआ छुआ भर भल रिलेशनशिप बन वे टू क्रिएट ए इमोशनली सेफ लर्निंग एनवायरमेंट आम केमी गोटे बनवा यहाँ केमी बनवा ना शो रेस्पेक्ट बाय ट्रीटिंग एवरी स्टूडेंट विथ काइंडनेस एंड फायरनेस जहाँ भी जो भी जी प्रकार सब स्टूडेंट अच्छा सी एस सी हूँ एस टी हूँ जिते भी छुआ अच्छा समस्त को आम रेस्पेक्ट करवा समस्त प्रति आम काइंडनेस आउ भेदभाव क्या प्रति करवा ना समस्त को एक बोली भाव लिसन एक्टिवली टू स्टूडेंट्स टू फील दे हियर्ड एंड वैल्यू आम छुआ मान कथा आम खोली भाव शुणा छुआ मैंने कौन कहवाई चाहते छुआर किसी यदि से किसी आइडिया अच्छे आमको जब सेयार करने चाहते आम खोलिक एक्टिवली शुणा ताद्वारा से निजर कथाटा गोटे मैंने भावे हाँ मुझे कथाटा कहूँ तार गोटे इम्पोर्टान्स अच्छी निजक गोटे भैल्यू देवे अवॉइड जजमेंट एलाउ स्टूडेंट टू एक्सप्रेस देमसेल्फ फ्रीली एंड सस्टेन सब तुम जजमेंटल हेनी जे तुम जोटा कर छुआ मान एटा करेनि से सब जजमेंट को तुम अवॉइड कर छुआ मैंने जहाँ भी फ्रीली एक्सप्रेस करने चाहते करने दब सेलिब्रेट डिफरेंस इन कल्चर ओपिनियन एंड लर्निंग स्टाइल आम डिफरेंट टाइप ऑफ कल्चर को आम सेलिब्रेट करवा है डिफरेंट टाइप छुआ मान ओपिनियन को आम सेलिब्रेट करवा जदि किए छुआ आमको किसी से आइडिया दूसरे आम सब छुआ आगे एनकरेजमेंट करवा ये सब गोटे गोटे इमोशनली सेफ लर्निंग एनवायरमेंट बनवार हेल्प करते बिल्ड पॉजिटिव रिलेशनशिप थ्रू ट्रस्ट केयर एंड ओपन कम्युनिकेशन गोटे पॉजिटिव रिलेशनशिप बनवा छुआ मान द्वारा केमी आम ना छुआ मान को विश्वास करवा केयर करवा तो छुआ संग ओपनली आम कथबार्ता हम एनकरेज टीम वर्क एंड ग्रुप एक्टिविटीज दैट प्रमोट कोऑपरेशन एंड रेस्पेक्ट आम छुआ मान टीम वर्क नहीं काम करवा सब गोटे गोटे टीम बने देके आम छुआ मान पाठ पढ़ेगा जहाँद्वारा से निज निज भर कोऑपरेशन रखिपारे आ जड़े आउ जन को रेस्पेक्ट करेंगे यूज पॉजिटिव लैंग्वेज दैट बिल्ड्स कॉन्फिडेंस एंड सेल्फ एस्टीम स्कूल आम पॉजिटिव लैंग्वेज सब कथा माने गाली गुलज करवानी सब माने सहानुभूति सहित पाठ पढ़े जहाँद्वारा से कॉन्फिडेंस आउ सेल्फ एस्टीम बढ़ी थाए तापर बुझा कौन ना डेवलपमेंट ऑफ इमोशनल इंटेलिजेंस इमोशनल इंटेलिजेंस इज द एबिलिटी टू अंडरस्टैंड एंड मैनेज योर ओन इमोशन एंड दोज ऑफ अदर्स देखो इमोशनल इंटेलिजेंस आम क्या कहबा जते बेले गोटे पिलाटा
ସେ ନିଜ ଭିତରେ କ'ଣ ଷ୍ଟ୍ରେଂଥ ଅଛି, କ'ଣ ୱିକନେସ୍ ଅଛି, ନିଜର କେଉଁ କଥା ତାକୁ ଦୁଃଖ ଦେଉଛି, କେଉଁ କଥା ତାକୁ ସୁଖ ଦେଉଛି, ଯେତେବେଳେ ନିଜର ଇମୋସନଟାକୁ ବୁଝିପାରୁଥିବ, ଠିକ୍ ଭାବରେ ମ୍ୟାନେଜମେଣ୍ଟ କରିପାରୁଥିବ, ତା ଛଡ଼ା ଅନ୍ୟମାନଙ୍କର ତାର ଯେଉଁ ଦୁଃଖ କିମ୍ବା ସୁଖ କିମ୍ବା ଅନ୍ୟମାନଙ୍କର ଫିଲିଙ୍ଗସକୁ ଯେତେବେଳେ ସେ ବୁଝିପାରୁଥିବ, ତାକୁ ଆମେ କହିବା କ'ଣ ଇମୋସନାଲ ଇଣ୍ଟେଲିଜେନ୍ସ ବୋଲି କହିବା। ଯିଏ ଯେତେ ହେଉଛି ଯେତେ ଭଲିକି ନିଜର ଇମୋସନଟାକୁ କଣ୍ଟ୍ରୋଲ କରିପାରୁଥିବ, ଯିଏ ଅନ୍ୟମାନଙ୍କର ଫିଲିଙ୍ଗସ ମଧ୍ୟ ଯିଏ ଯେତେ ଭଲ ଭାବରେ ବୁଝିପାରୁଥିବ, ଆମେ ତାକୁ କହିବା ତାର ସେତେ ଇମୋସନାଲ ଇଣ୍ଟେଲିଜେନ୍ସ ଅଧିକା ଅଛି। People with high emotional intelligence know themselves well and can sense others' emotion too। ମୁଁ ଯେଉଁଟା କହିଲି, ଯାହାର ଯେତେ ଅଧିକା ଇମୋସନାଲ ଇଣ୍ଟେଲିଜେନ୍ସ, ସେ ନିଜକୁ ଭଲ ଭାବରେ ଜାଣିପାରୁଥିବ, ଆଉ ତା ଛଡ଼ା ଅନ୍ୟମାନଙ୍କର ଇମୋସନକୁ ମଧ୍ୟ ସେ ଜାଣିପାରୁଥିବ, ସେନ୍ସ କରିପାରୁଥିବ। ତାକୁ ଦେଖିଲେ, କାହାକୁ ଦେଖିଲେ ସେ କହିଦେବ ଯେ କ'ଣ ଏ ଛୁଆଟା ଦୁଃଖରେ ଅଛି କି। କିଛି କିଛି ସାର୍ ଥାଆନ୍ତି ଆମ କ୍ଲାସ୍, ଦେଖନ୍ତି ଯେ ଆମ ମୁହଁ ଦେଖିକି କହିଦିଅନ୍ତି ଯେ କ'ଣ ଆମେ ଆଜି ଘର କିଛି ପାର୍ଟି ମାନେ ଗାଳି ଗୁଲୋଜ ଶୁଣିଛନ୍ତି କି ଆମକୁ କେହି କିଛି ମାରାଧରା କରିଛନ୍ତି କି। ସେଇଭଳିଆ ସାର୍ମାନଙ୍କୁ ତାଙ୍କର ଇମୋସନାଲ ଇଣ୍ଟେଲିଜେନ୍ସ ବହୁତ ଅଧିକା ଥାଏ। Emotional intelligence helps improve performance, productivity, leadership and teamwork। Emotional intelligence ଆମକୁ କ'ଣ ପାଇଁ ହେଲ୍ପ କରେ? ଆମର ନିଜର ପରଫର୍ମାନ୍ସକୁ ଇମ୍ପ୍ରୁଭ୍ କରିଥାଏ, ଆମ ଭିତରେ କିଛି କିଛି କାମ କରିବାର ଉତ୍ସାହ ଯୋଗାଇଥାଏ, ଲିଡରସିପ୍ କ୍ୱାଲିଟି ଆମର ଗଠନ କରିଥାଏ। ଲିଡରସିପ୍ର କ'ଣ ହେଇଥାଏ? ଗୋଟେ ଲିଡରଟେ ତାର ଯେଉଁ ଟିମ୍ ମେମ୍ବରମାନଙ୍କୁ ବୁଝିପାରିଲାନି ଠିକ୍ ଭାବରେ, ତାହେଲେ ସେ ଲିଡରସିପ୍ ହେଇପାରିବ କି? ଯାହାର ଯେତେ ଇମୋସନାଲ ଇଣ୍ଟେଲିଜେନ୍ସ ଭଲ, ସେ ଲିଡରସିପ୍ ମଧ୍ୟ କରିବାରେ ସେତେ ଭଲ ରହିବ, ଟିମ୍ ୱାର୍କ କରିବାରେ ମଧ୍ୟ ସେ ସେତେ ଭଲ ହେବ। ଏଇଟା ବୁଝିପାରିଲେ ଇମୋସନାଲ ଇଣ୍ଟେଲିଜେନ୍ସ କ'ଣ ନା? 5 dimensions of emotional intelligence। ଦେଖ ଛୁଆ, ମୁଁ ଏଇଟା ସବୁ ଚିତ୍ର କରିନାହିଁ ଏଇଥିପାଇଁ, କାହିଁକିନା ମୁଁ ସବୁ ପଏଣ୍ଟ କରିକି ଲେଖିଦେଇଛି। ଏଗୁଡ଼ା ସବୁ ପଏଣ୍ଟ କରିକି ଲେଖିଦେଇଛି, ଏଇଟା ପଏଣ୍ଟ କରିକି ଲେଖିଦେଇଛି, ଏଟାରେ ବି ଦେଖ ପଏଣ୍ଟ କରିକି ଲେଖିଛି, ସବୁଟାରେ ମୁଁ କିଛି ନା କିଛି ପଏଣ୍ଟ କରିକି ଲେଖିଦିଏ। ତା ଦ୍ୱାରା କ'ଣ ହେବ, ତମେ ବି ଏଇଟା ଚିତ୍ର କରିପାରିବ। ଦେଖ ଏଠି ଲେଖିଦେବ କ'ଣ ଡୋମେନ୍ସ ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ, ଏଠି ଲେଖିଦେଲ ଡୋମେନ୍ସ ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ। ତା ଚାରିପଟେ ହେଉଛି ଚିତ୍ର କାଟିକି ଲେଖିଦେବ। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା କିମ୍ବା ସର୍ଟ ନୋଟ୍ ପଡ଼ିଲା, ତମେ ଚିତ୍ର କାଟିବା ପାଇଁ ଚାହୁଁଛ, ଆରାମସେ ତମେ ହେଉଛି ପିକ୍ଚର ବନେଇକି ଲେଖିପାରିବ। ଏଠି ଚାରିପଟେ ଇଏ କରିଦେଲେ, ଏଠି ଲେଖିଦେଲ ସେଲ୍ଫ ଆୱାରନେସ୍, ସେଲ୍ଫ ନୋଟିସ୍। ଏଠି ସେଭଳିଆ ଲେଖିଦେବ କ'ଣ 5 dimensions ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ। ଏଠି ସେଭଳିଆ ଚିତ୍ର କାଟିଦେଲେ, ତା ଚାରିପଟେ ଲେଖିଦେବ କ'ଣ ନୋଇଂ ୟୋର ସେଲ୍ଫ, ମ୍ୟାନେଜ ଇମୋସନ୍ସ, ସେଲ୍ଫ ନୋଟିସ୍। ଏବେ ତମେ କରିପାରିବ। ଯେତେବେଳେ ବି ଯେଉଁଠି ମୁଁ ସବୁ ପଏଣ୍ଟ ଦେଇକି ଲେଖିଛି, ତାକୁ ତମେ ଚିତ୍ର କାଟିକି ଲେଖିପାରିବ। ଆଉ ମୁଁ ଏସବୁ ଆଡ଼କୁ ଇମ୍ପୋର୍ଟାଣ୍ଟ କରିଦେଇଛି। ଯେତେବେଳେ ତମେ ରିଭାଇଜ୍ ଯେଉଁମାନେ ବି ନୋଟ୍ ପରଚେସ୍ କରିବ କିମ୍ବା ନୋଟ୍ ପରଚେସ୍ କରିକି ପଢ଼ୁଛ, ତାହେଲେ ସେମାନେ କ'ଣ କରିବ, ଏଇ ଯେଉଁ ମୁଁ ଏଠି ବ୍ଲାକ୍ କରିଦେଇଛି, ମାନେ ଯେଉଁଟା କି ଇମ୍ପୋର୍ଟାଣ୍ଟ, ତମେ କ୍ଲାସ୍ରୁ ଯେତେବେଳେ ପରୀକ୍ଷା ଦେଇତେ ଯିବ, ତା ପୂର୍ବରୁ ଖାଲି ଥରେ ଖାଲି ନୋଟ୍ଟାକୁ ଦେଖିଦେଲେ ତମେ ଗୋଟେ ଓଭରାଲ୍ ଆଇଡ଼ିଆ ଗୋଟେ ପାଇଯିବ। ନୁହେଁ ତ ତମେ ବହିରୁ ଯାହା ଅଛି ପୁରା ଡିଟେଲ୍ସ ସେଇଆଡ଼କୁ ଯାଇକି ଲେଖୁଥିବ, ସେମିତି ତମେ ଖାଲି ଓଭରାଲ୍ ତା ଭିତରେ ଗୋଟେ ଆଇଡ଼ିଆ ଆସିଯିବ। ତା ଭିତରେ ତମେ ଯାଇକି ଯେମିତି ତାପରେ 5 ପାରି 6 ପାରି ଲେଖିପାରିବ ଲେଖୁଛ। ଓକେ, ତାପରେ ବୁଝିବା କ'ଣ ନା 5 dimensions ଅଫ୍ ଇମୋସନାଲ ଇଣ୍ଟେଲିଜେନ୍ସ। ଫାର୍ଷ୍ଟ ହେଉଛି କ'ଣ, 1 ମିନିଟ୍। ଫାର୍ଷ୍ଟ ହେଉଛି କ'ଣ ନା ନୋଇଂ ୟୋର ସେଲ୍ଫ ଆଣ୍ଡ ୟୋର ଇମୋସନ୍ସ। ଯଦି ତୁମର ଇମୋସନାଲ ଇଣ୍ଟେଲିଜେନ୍ସକୁ ବଢ଼ିବା ପାଇଁ ଚାହୁଁଛ, ଫାର୍ଷ୍ଟ ନିଜକୁ ଚିହ୍ନ ଆଉ ନିଜର ଇମୋସନକୁ ଗୁଡ଼ିକୁ ମଧ୍ୟ ଜାଣିଥାଅ। ବି ଅୱେୟାର ଅଫ୍ ୟୋର ଫିଲିଙ୍ଗସ୍, ଷ୍ଟ୍ରେଂଥ ଆଣ୍ଡ ୱିକନେସ୍। ନିଜର ଫିଲିଙ୍ଗସ୍ ବିଷୟରେ ଜାଣିବା, ନିଜର ଷ୍ଟ୍ରେଂଥ ଆଉ ୱିକନେସ୍ ବିଷୟରେ ମଧ୍ୟ ଜାଣିବା। ମ୍ୟାନେଜିଂ ଇମୋସନ୍ସ, କଣ୍ଟ୍ରୋଲ ନେଗେଟିଭ୍ ଇମୋସନ୍ସ ଆଣ୍ଡ ଷ୍ଟେ ଫ୍ଲେକ୍ସିବଲ୍ ଆଣ୍ଡ ପଜିଟିଭ୍। କିଛି ବି ଗୋଟେ ହେଉଛି ଏମିତି ଗୋଟେ ସିଚୁଏସନ୍ ଆସିଲା ଯେଉଁଠି ତୁମକୁ ସମସ୍ତେ ରଗଉଛନ୍ତି, ସମସ୍ତେ ଚିଡ଼ଉଛନ୍ତି, ସେଠି ତୁମର ନିଜର ଇମୋସନକୁ ତୁମେ ହେଉଛି ନେଗେଟିଭ୍ ଇମୋସନ୍ ଯେଉଁ ଆଡ଼କୁ ଅଛି, ତାକୁ କେମିତି କଣ୍ଟ୍ରୋଲ କରିକି ରଖିବ, ତାକୁ କେମିତି ପଜିଟିଭ୍ ଇମୋସନ୍ରେ କନଭର୍ଟ କରିବ, ତାକୁ ଶିଖିବ। ଦ୍ୟାଟ୍ ଇଜ୍ ମ୍ୟାନେଜିଂ ଇମୋସନ୍ସ। ସେଲ୍ଫ ମୋଟିଭେସନ୍, ସେଟ୍ ଗୋଲ୍ସ ଆଣ୍ଡ ଷ୍ଟେ ଡିଟରମାଇଣ୍ଡ ଟୁ ଆଚିଭ୍ ଦେମ୍। ହେଲା, ନିଜର ଗୋଲ୍ ତିଆରି କର ଆଉ ତାକୁ ହେଉଛି ଆଚିଭମେଣ୍ଟ କରିବା ପାଇଁ, ତାକୁ ଆଚିଭ୍ କରିବା ପାଇଁ ପୁରା ଜି ଜାନ୍ ଲଗେଇ ଦିଅ। ଦ୍ୟାଟ୍ ଇଜ୍ ସେଲ୍ଫ ମୋଟିଭେସନ୍। ତାପରେ ଏମ୍ପାଥି, ଅଣ୍ଡରଷ୍ଟାଣ୍ଡ ଅଦର୍ସ ଫିଲିଂ ଥ୍ରୁ ଦି ଭଏସ୍, ଏକ୍ସପ୍ରେସନ୍ ଆଣ୍ଡ ବିହେଭିଅର୍। ଅନ୍ୟମାନଙ୍କର ଫିଲିଂସକୁ କେମିତି ଆମେ ବୁଝିବା, ତାଙ୍କର ଭଏସ୍କୁ ଦେଖିକି, ତାଙ୍କର ଏକ୍ସପ୍ରେସନ୍ ଦେଖିକି। ଯିଏ ଦୁଃଖରେ ଥିବ ତାର ଏକ୍ସପ୍ରେସନ୍ ଟିକେ ଅଧିକା ରହିବ, ଯିଏ ଖୁସିରେ ଥିବ ତାର ଏକ୍ସପ୍ରେସନ୍। ତ ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ସପ୍ରେସନ୍କୁ ଦେଖିକି, ଅନ୍ୟମାନଙ୍କର ବିହେଭିଅର୍କୁ ଦେଖିକି ଆମେ ଯେମିତି ଫିଲିଂସ ଆଡ଼କୁ ବୁଝିବା ପାଇଁ ଚେଷ୍ଟା କରିବା। ତାପରେ ସୋସିଆଲ ସ୍କିଲ୍ ଆମ ପାଖରେ କିଛି ଥିବ, ଆକ୍ଟ ପଜିଟିଭଲି ଆଣ୍ଡ ବିଲ୍ଡ ଗୁଡ୍ ରିଲେସନସିପ୍। ଯେଉଁ ଅନ୍ୟମାନଙ୍କ ସହିତ ଆମେ ଗୋଟେ ଭଲ ଭାବରେ ବ୍ୟବହାର କରିବା, ତାଙ୍କ ସହିତ ଭଲ ଭାବରେ କମ୍ୟୁନିକେଟ୍ କରିବା, ଦ୍ୟାଟ୍ ଇଜ୍ ସୋସିଆଲ ସ୍କିଲ୍ ମଧ୍ୟ ଆମେ ଯଦି ଶିଖିବା, ତାହେଲେ ଯାଇକି ଆମର ଇମୋସନାଲ ଇଣ୍ଟେଲିଜେନ୍ସଟା ବଢ଼େଇ ପାରିବ। ତାପରେ 4 ଇମୋସନାଲ ଇଣ୍ଟେଲିଜେନ୍ସ ଡୋମେନ୍ସ। ସେଲ୍ଫ ଆୱାରନେସ୍, ହେଲା, ନୋ ୟୋର ସେଲ୍ଫ, ନୋ ୟୋର ଇମୋସନ୍ସ, ଷ୍ଟ୍ରେଂଥ ଆଣ୍ଡ ସେଲ୍ଫ ୱର୍ଥ। ନିଜ ବିଷୟରେ, ନିଜର ଇମୋସନ୍ ବିଷୟରେ, ନିଜର ଷ୍ଟ୍ରେଂଥ ବିଷୟରେ ଜାଣିବା। ତାପରେ ସେଇଟା ମୁଁ ଯେଉଁ ଆଗରୁ କହିଦେଲି, ସେଇଟା ଯେ ସେଲ୍ଫ ମ୍ୟାନେଜମେଣ୍ଟ, ନିଜର ଇମୋସନ୍କୁ କଣ୍ଟ୍ରୋଲ କରିବା, ଅନେଷ୍ଟ ରହିବା ସବୁବେଳେ ପାଇଁ, ହେଲା, ଆଉ ଫ୍ଲେକ୍ସିବିଲି ଦେଖିବା। ତାପରେ ହେଉଛି ସୋସିଆଲ ଆୱାରନେସ୍, ଅଣ୍ଡରଷ୍ଟାଣ୍ଡ ଅଦର୍ସ ଇମୋସନ୍ସ, ନିଡ୍ ଆଣ୍ଡ ସୋସିଆଲ ସିଚୁଏସନ୍ସ। ହେଲା, ଯେଉଁ ଅନ୍ୟମାନଙ୍କର କ'ଣ ଇମୋସନ୍କୁ, ଅନ୍ୟମାନଙ୍କର ଦୁଃଖ ଦର୍ଦକୁ ଆମେ ବୁଝିବା ଦରକାର।
ତାପରେ ରିଲେସନସିପ୍ ମ୍ୟାନେଜମେଣ୍ଟ ବିଲ୍ଡ ଏ ଷ୍ଟ୍ରଙ୍ଗ ଆଣ୍ଡ ସପୋର୍ଟିଭ୍ କନେକ୍ସନ୍ସ ୱିଥ୍ ଅଦର୍ସ। ଯେଉଁ ସୋସାଇଟିର ଯେଉଁ ଅଧିକ ଅନ୍ୟ ଲୋକମାନେ ରହିଲେ କିମ୍ବା ଯେଉଁ ସ୍କୁଲର ଯେଉଁ ଅନ୍ୟ ଛୁଆମାନେ ରହିଲେ ତାଙ୍କ ସହିତ ଆମେ ଗୋଟେ ଭଲ କନେକ୍ସନ୍ ରଖିବା, ଗୋଟେ ସପୋର୍ଟିଭ୍ କନେକ୍ସନ୍ ରଖିବା। ତାପରେ ଟିପ୍ସ ଟୁ ଡେଭଲପ୍ ଇମୋସନାଲ୍ ଇଣ୍ଟେଲିଜେନ୍ସ, ଆମେ କେମିତି ଆମର ସରି ଇମୋସନାଲ୍ ଇଣ୍ଟେଲିଜେନ୍ସ ବଢ଼େଇ ପାରିବା। ତା ପେ ଆଟେନ୍ସନ୍ ଟୁ ଦି ଓନ୍ ଇମୋସନ୍, ନିଜର ଇମୋସନକୁ ଆମେ ହେଉଛି ଆଟେନ୍ସନ୍ ଦେବା। ଆମେ ବୁଝିବା ଯେ ଆମକୁ କେଉଁ କଥାଟା ଆମକୁ ଦୁଃଖ ଦେଉଛି, କେଉଁ କଥାଟା ଆମକୁ ହସ ଦେଉଛି, ଆମର ଷ୍ଟ୍ରେନ୍ଥ କ'ଣ ୱିକନେସ୍ କଥା ଫାଷ୍ଟ ତାକୁ ଆମେ ବୁଝିବା। ତାପରେ ଲାର୍ନ ଟୁ ସେ କ୍ଲାମ୍ ଆଣ୍ଡ ଇନ୍ କଣ୍ଟ୍ରୋଲ ସ୍ପେଶାଲି ଇନ୍ ଷ୍ଟ୍ରେସଫୁଲ୍ ସିଚୁଏସନ୍। ମୁଁ ଯେଉଁଟା କହିଲି ଯେତେବେଳେ ତୁମକୁ ଅଧିକା ଷ୍ଟ୍ରେସ୍ ଆସୁଛି, ଅଧିକା ଷ୍ଟ୍ରେସଫୁଲ୍ ସିଚୁଏସନ୍ରେ ନିଜକୁ କେମିତି କାମ୍ କରିକି ରଖିବ, ଶାନ୍ତ ରହିବ, କଣ୍ଟ୍ରୋଲ କରିବ ନିଜର ଇମୋସନକୁ, ସେସବୁ ଶିଖିବା। ତାପରେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଅଦର୍ସ ହାଉ ଅଦର୍ସ ଫିଲ୍ ଆଣ୍ଡ ସି ଥିଙ୍ଗସ୍ ଫ୍ରମ୍ ଦେୟାର ପର୍ସପେକ୍ଟିଭ୍। ଯେତେବେଳେ ଗୋଟେ କଥାଟା ଚାଲିଛି ହେଲା, ଗୋଟେ ବିଷୟ ଉପରେ ଯେତେବେଳେ ଛୁଆମାନେ ହେଉଛନ୍ତି ଡିଫରେଣ୍ଟ ଟାଇପ୍ ଅଫ୍ ରଖୁଛନ୍ତି, ନିଜ ନିଜର ଅପିନିଅନ୍ ରଖୁଛନ୍ତି, ତମର ମଧ୍ୟ କର୍ତ୍ତବ୍ୟ ରହିବା ଦରକାର ଯେ ଅନ୍ୟମାନଙ୍କର ଥିଙ୍କକୁ, ଅନ୍ୟମାନଙ୍କର ଫିଲିଙ୍ଗସକୁ ମଧ୍ୟ ତମେ କ'ଣ ରେସପେକ୍ଟ କରିବ, ଆଉ ତମେ ଭାବିବ ବୁଝିବ ଯେ ସେମାନେ କେଉଁଭଳିଆ କ'ଣ ଫିଲ୍ କରୁଛନ୍ତି। give a full attention to others when they speak without interrupting। ଯେତେବେଳେ ଅନ୍ୟମାନେ କଥା ହେଉଛନ୍ତି ସେଠି ତାଙ୍କୁ ଫୁଲ୍ ଆଟେନ୍ସନ୍ଲି ତାଙ୍କ କଥାଟାକୁ ଶୁଣ, ସେଠି କିଛି ଇଣ୍ଟରଫେୟାର କରନି। ତାପରେ ରିଜଲ୍ଭ ଇନ୍ ଡିସ୍ଆଗ୍ରିମେଣ୍ଟ କ୍ଲାମଲି ଆଣ୍ଡ ରେସ୍ପେକ୍ଟଫୁଲି। ଯଦି କେଉଁଠି ହେଉଛି ପାଟିତୁଣ୍ଡ ହେଉଛି କିମ୍ବା କିଛି କନଫ୍ଲିକ୍ଟ ହେଉଛି, ସେଠି ତୁମେ ହେଉଛି କ'ଣ ନା କ୍ଲାମଲି ଆଉ ରେସ୍ପେକ୍ଟଫୁଲି ସେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କର, ଶାନ୍ତପୂର୍ଣ୍ଣ ଭାବରେ ସେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କର। ତାପରେ ରୋଲ୍ ଅଫ୍ କଲଚର ଇନ୍ ଦ ଏଜୁକେଟିଭ୍ ପ୍ରୋସେସ୍। ଫାଷ୍ଟ ବୁଝିବା ଆମେ କଲଚର ମାନେ କ'ଣ। କଲଚର ଇଜ୍ ଏ ସେଟ୍ ଅଫ୍ ସେୟାର୍ଡ ଭ୍ୟାଲ୍ୟୁଜ୍, beliefs, costumes, behaviors, and traditions that shape the way of people live, think, and interact in society। ଆମ ସୋସାଇଟିର କିଛି ରୁଲ୍ ରେଗୁଲେସନ୍ ଅଛି, କିଛି ବିଲିଫ୍ସ ଅଛି ହେଲା, କିଛି ଆମେ କିଛି କଷ୍ଟ୍ୟୁମ୍ କିମ୍ବା କିଛି ରିଚୁଆଲ୍କୁ, କିଛି ପରମ୍ପରାକୁ ଆମେ ମାନିଥାନ୍ତି। ତାହାଦ୍ୱାରା କ'ଣ ହେଇଥାଏ, ଆମ ଏଇ ଯେଉଁ ସବୁ ରୁଲ୍ ରେଗୁଲେସନ୍, ଆମର ଯେଉଁ ବିଲିଫ୍ସ ଅଛି, ସେ ଆମକୁ କ'ଣ କରିଥାଏ, ଆମ ସୋସାଇଟିର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଚିନ୍ତାଧାରା, ତାଙ୍କର ଜୀବନ ଜୀବିବାର ଯେଉଁ ଶୈଳୀ ଅଛି ହେଲା, ଆଉ ଆମେ କେମିତି ଅନ୍ୟମାନଙ୍କୁ ଯେଉଁ ଆମେ ବଡ଼ମାନଙ୍କୁ କେଉଁ ଭଳିଆ ରେସପେକ୍ଟ ଦେବା, ଆମେ ସାନମାନଙ୍କୁ କେଉଁ ଭଳିଆ ରେସପେକ୍ଟ ଦେବା, ଏଇସବୁ କିଏ ଶିଖାଇଥାଏ, ଆମ କଲଚର ଶିଖାଇଥାଏ। ଏଇ ଯେଉଁ ସବୁ ଆଡ଼କୁ ଶିଖାଇଥାଏ, ଏଇ ଯେଉଁ ସବୁ ଭ୍ୟାଲୁ, କଷ୍ଟମ୍, ବିହେଭିଅର ଆଡ଼କୁ, ଆମ ଟ୍ରାଡ଼ିସନ୍ ଆଡ଼କୁ, ଆମ କଲଚର ଭିତରେ ସବୁ ରହିଲା, ଏଇ ସମସ୍ତଙ୍କୁ ଆମେ କ'ଣ କହିବା, କଲଚର ବୋଲି କହିବା, ଯିଏକି ଲୋକମାନଙ୍କର ବିହେଭିଅର, ଲୋକମାନଙ୍କର ଥିଙ୍କରେ ଇଫେକ୍ଟ ପକାଇଥାଏ। କଲଚର କାହାକୁ ନେଇକି କଲଚର ଗଠିତ ହୋଇଥାଏ। କଲଚର ଡିଫରେଣ୍ଟ ଟାଇପ୍ ଅଫ୍ ଲାଙ୍ଗୁଏଜକୁ ନେଇକି, ରିଲିଜନକୁ ନେଇକି, ଫୁଡ଼କୁ ନେଇକି, କ୍ଲୋଥିଙ୍ଗକୁ ନେଇକି, ମ୍ୟୁଜିକକୁ ନେଇକି, ଆର୍ଟକୁ ନେଇକି, ଏଇସବୁକୁ ନେଇକି ଆମର କଲଚର ଗଠନ ହୋଇଥାଏ। ବୁଝିପାରିଲ? ସେମାନେ କ'ଣ ନା ଓଭରାଲି ଗୋଟେ ସୋସାଇଟିର ଯେଉଁ ସବୁ ରୁଲ୍ ରେଗୁଲେସନ୍, ଯେଉଁ ବିହେଭିଅର କିମ୍ବା ଆମର ଯେଉଁ ସବୁ ରିଚୁଆଲ୍ ଆଡ଼କ ରହିଛି, ତାକୁ ହିଁ ଆମେ କଲଚର କହିଥାଉ। ଯାହାଦ୍ୱାରା ସେ ରୁଲ୍ ରେଗୁଲେସନ୍ ଦ୍ୱାରା ଗୋଟେ ଲୋକଟେ ନିଜର ଇମ୍ପ୍ରୁଭମେଣ୍ଟ କରିପାରେ ବା ନିଜର ବିହେଭିଅରକୁ ସବୁ କଣ୍ଟ୍ରୋଲ କରିପାରେ। ତାପରେ ରୋଲ୍ ଅଫ୍ କଲଚର ଇନ୍ ଏଜୁକେସନ୍ ପ୍ରୋସେସ୍। ଏଇ ଯେଉଁ କଲଚରକୁ, ଏଇ ଯେଉଁ ସବୁ ଡିଫରେଣ୍ଟ ଟାଇପ୍ ଅଫ୍ ରିଲିଜନ୍, ଲାଙ୍ଗୁଏଜ୍ ଆଡ଼କୁ ରହିଲା, ସିଏ ଆମର ଏଜୁକେସନ୍ ପ୍ରୋସେସ୍ର କ'ଣ କ'ଣ ରୋଲ୍ ପ୍ଲେ କରୁଛି। କଲଚର ସେପ୍ସ ହାଉ ଷ୍ଟୁଡେଣ୍ଟ ଥିଙ୍କ, ଲାର୍ନ ଆଣ୍ଡ କମ୍ୟୁନିକେଟ୍ ଇନ୍ କ୍ଲାସରୁମ୍। କଲଚର ହେଉଛି ଶିଖାଇଥାଏ ଯେ ପିଲାମାନେ କେମିତି ଚିନ୍ତା କରିବେ, କେମିତି ପାଠ ପଢ଼ିବେ, କେମିତି ଅନ୍ୟମାନଙ୍କ ସହିତ କେମିତି ଆମେ କମ୍ୟୁନିକେସନ୍ କରିବା, ସେଟା ଆମକୁ କଲଚର ଶିଖାଇଥାଏ। ଇଟ୍ ଇନଫ୍ଲୁଏନ୍ସ ହ୍ୱାଟ୍ ଇଜ୍ ଟଟ୍ ଇନ୍ ଦି ସ୍କୁଲ୍ ଲାଇକ୍ ଲାଙ୍ଗୁଏଜ୍, ହିଷ୍ଟ୍ରି ଆଣ୍ଡ ଭ୍ୟାଲ୍ୟୁଜ୍। କଲଚର ଆମକୁ ଆମର ହେଉଛି ବହିରେ କିମ୍ବା ଆମେ କ'ଣ ପାଠ ପଢ଼ିବା, କେଉଁ ଲାଙ୍ଗୁଏଜ୍ରେ ଆମେ କଥା କହିବା, ଆମ ହିଷ୍ଟ୍ରି ବିଷୟରେ ଆମେ କେମିତି ଜାଣିବା ହେଲା, ଡିଫରେଣ୍ଟ ଟାଇପ୍ ଅଫ୍ ଭ୍ୟାଲ୍ୟୁଜ୍ ବିଷୟରେ ଆମେ କେମିତି ଜାଣିବା, ସେସବୁ ଆମକୁ କିଏ ଶିଖାଇଥାଏ, କଲଚର ଶିଖାଇଥାଏ। ଅଣ୍ଡରଷ୍ଟାଣ୍ଡିଂ ଷ୍ଟୁଡେଣ୍ଟସ୍ କଲଚରାଲ୍ ବ୍ୟାକଗ୍ରାଉଣ୍ଡ ହେଲ୍ପସ୍ ଟିଚର ଟୁ କନେକ୍ଟ ୱିଥ୍ ଦେମ୍ ବେଟର। ଯେତେବେଳେ ସାର୍ ମାନେ ଯେଉଁ ରହିଲେ, ସେତେବେଳେ ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କର କଲଚରାଲ୍ ବ୍ୟାକଗ୍ରାଉଣ୍ଡକୁ ଜାଣିବେ ଯେ ଇଏ କେଉଁ କଲଚରରୁ ଆସିଛି, ହିନ୍ଦୁରୁ ଆସିଛି କି ମୁସଲିମରୁ ଆସିଛି, ଡିଫରେଣ୍ଟ ଟାଇପ୍ ଅଫ୍ କଲଚର ବିଷୟରେ ଛୁଆମାନଙ୍କର କଲଚରାଲ୍ ବ୍ୟାକଗ୍ରାଉଣ୍ଡକୁ ଜାଣିବେ, ସେତେବେଳେ ତାଙ୍କୁ ଛୁଆମାନଙ୍କ ସହିତ କନେକ୍ଟ ହେବା ପାଇଁ ବହୁତ ଇଜି ହେବ। ତାପରେ କଲଚର ଟିଚର୍ସ ଷ୍ଟୁଡେଣ୍ଟସ୍ ଟୁ ରେସପେକ୍ଟ ଆଣ୍ଡ ଆକ୍ସେପ୍ଟ ପିପୁଲ୍ ଫ୍ରମ୍ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ। କଲଚର ଆମକୁ ଶିଖିଥାଏ, ଆମର ଯେଉଁ ଲାଙ୍ଗୁଏଜ୍ ଅଛି, ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ଆମକୁ ହେଉଛି ଶିଖିଥାଏ କ'ଣ, ଆମେ ବଡ଼ମାନଙ୍କୁ କେମିତି ଆମେ ରେସପେକ୍ଟ ଦେବା, ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଲୋକ ରହିଲେ, SC, ST କିମ୍ବା ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଯେଉଁ କଲଚରରୁ ଯେଉଁ ଲୋକ ଆଇଲେ, ତାଙ୍କୁ କେମିତି ଆମେ ରେସପେକ୍ଟ ଦେବା। ଇଟ୍ କ୍ରିଏଟ୍ସ ଏ ମୋର୍ ଇନକ୍ଲୁସିଭ୍ ଆଣ୍ଡ ୱେଲକମିଂ ସ୍କୁଲ୍ ଏନଭାରମେଣ୍ଟ ଫର୍ ଲାର୍ନର୍ସ। ଟିଚର ଏଇ ଯେଉଁ କଲଚର ଆମ କଲଚର କ'ଣ କରିଥାଏ, ଗୋଟେ ଇନକ୍ଲୁସିଭ୍ ଆଉ ୱେଲକମିଂ ସ୍କୁଲ୍ ଏନଭାରମେଣ୍ଟ ବନେଇଥାଏ। ଇନକ୍ଲୁସିଭ୍ ମାନେ କ'ଣ ନା ଯେଉଁଠି ବିଭିନ୍ନ ପ୍ରକାର ଛୁଆମାନେ ମିଳିମିଶିକି ପାଠ ପଢ଼ି ପାରିବେ ହେଲା। Education that respects culture helps students build confidence and a strong identity ହେଲା। ଯେଉଁ ଏଜୁକେସନ୍ରେ କଲଚରକୁ ରେସପେକ୍ଟ କରାଯାଏ, ସେଠି ହେଉଛି ପିଲାମାନେ ନିଜର କନଫିଡେନ୍ସ ବନେଇଥାନ୍ତି ଆଉ ନିଜର ଗୋଟେ ଷ୍ଟ୍ରଙ୍ଗ ଆଇଡେଣ୍ଟିଟି ଗୋଟେ ବନେଇଥାନ୍ତି। ତାପରେ ହେଉଛି କ'ଣ ନା କ୍ରିଏଟିଂ ଏ କଲଚରାଲ୍ ରେସ୍ପନ୍ସିବଲ୍ ଲର୍ଣ୍ଣିଂ ଏନଭାରମେଣ୍ଟ। ଯେତେବେଳେ ଛୁଆ ଏଇ କଲଚରାଲି ରେସ୍ପନ୍ସିବଲ୍ ଲର୍ଣ୍ଣିଂ ଏନଭାରମେଣ୍ଟ ତୁମର ଯଦି ପଡ଼ିଲା ନା, ତୁମେ ଫାଷ୍ଟ କ'ଣ କରିବ ନା କିଛି କଲଚର ବିଷୟରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବ, ତାପରେ ଏଇଟା ଲେଖିବ।
A culturally responsible learning environment is a classroom where the diverse cultures, language, or background of all students are recognized, respected, and including in teaching learning process. ଆମେ ସେତେବେଳେ ଗୋଟେ culturally responsible learning environment ଗୋଟେ environment କୁ କହିବା ଯେତେବେଳେ different type of culture ର ପିଲାମାନେ, different type of language ର ପିଲାମାନେ, different background ର ପିଲାମାନେ ଯେତେବେଳେ ଗୋଟିଏ ଜାଗାରେ ବସିକି ଆସିକି ପାଠ ପଢ଼ିବେ, ତାଙ୍କୁ ସମସ୍ତଙ୍କୁ recognize କରାଯିବ, ସମସ୍ତଙ୍କୁ ଗୋଟେ ପ୍ରକାର respect ଦିଆହେଉଥିବ, ଆଉ ଗୋଟିଏ ଜାଗାରେ ଯେତେବେଳେ ମିଳିମିଶିକି ପାଠ ପଢ଼ିବେ ତାକୁ ହିଁ ଆମେ କ'ଣ କହିବା ସେଇ ଏନଭାରମେଣ୍ଟକୁ ଆମେ କହିବା କଲଚରାଲି ରେସ୍ପନ୍ସିବଲ୍ ଲର୍ଣ୍ଣିଂ ଏନଭାରମେଣ୍ଟ। ଗୋଟିଏ କ୍ଲାସରୁମ୍ ଭିତରେ ହିନ୍ଦୁ ଛୁଆଟେ, ଗୋଟେ ମୁସଲିମ ଛୁଆଟେ, ଗୋଟେ SC ST ଛୁଆଟେ ହେଲା, ଆଉ ଟ୍ରାଇବାଲ ସୋସାଇଟିର କିଛି କିଛି ନୂଆ ନୂଆ କଲଚରର ଛୁଆମାନେ ଯେତେବେଳେ ଆସିକି ଗୋଟିଏ ଜାଗାରେ ମିଶିକି ପାଠ ପଢ଼ିବା ଆଉ ତାଙ୍କୁ ରେସ୍ପେକ୍ଟ ଦେବା, ତାକୁ ଆମେ କ'ଣ କହିବା କଲଚରାଲି ରେସ୍ପନ୍ସିବଲ୍ ଲର୍ଣ୍ଣିଂ ଏନଭାରମେଣ୍ଟ କହିବା। କେମିତି ଆମେ ବନେଇବା ଗୋଟେ କଲଚରାଲ ଲର୍ଣ୍ଣିଂ ଏନଭାରମେଣ୍ଟ? नो योर स्टूडेंट्स बाय लर्निंग देयर कल्चर लैंग्वेज एंड बैकग्राउंड। आम पिलाମାନଙ୍କୁ କେମିତି ଜାଣିବା ତାଙ୍କର କଲଚର ବିଷୟରେ ଜାଣିକି ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଲାଙ୍ଗୁଏଜ ବିଷୟରେ ଜାଣିକି ସେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ତାକୁ ସବୁ ଜାଣିଲା ପରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ଭାବରେ ଜାଣିପାରିବା। ୟୁଜ୍ ଟିଚିଂ ମେଟେରିଆଲ୍ସ ଦାଟ୍ ରିଫ୍ଲେକ୍ଟ ଡାଇଭର୍ସ କଲଚର ଆଣ୍ଡ ଏକ୍ସପିରିଏନ୍ସ। ଆମେ ସେଇଭଳିଆ ସବୁ ବୁକ୍ ଆଡ଼କ ସେଇଭଳିଆ ଆଡ଼କ TLM ଆଡ଼କ ୟୁଜ୍ କରିବା ଯେଉଁଠି ଡିଫରେଣ୍ଟ ଟାଇପ୍ ଅଫ୍ କଲଚର ବିଷୟରେ ପଢ଼ା ହେଉଥିବ ଛୁଆଙ୍କୁ। encourage students to share their traditional stories and perspective। ଯେତେବେଳେ ଡିଫରେଣ୍ଟ ଟାଇପ୍ ଅଫ୍ କଲଚରର ଯେତେବେଳେ ଛୁଆମାନେ ଗୋଟେ କ୍ଲାସରୁମ୍ରେ ବସୁଛନ୍ତି, ଆମେ ଛୁଆମାନଙ୍କୁ ଏନକରେଜ୍ କରିବା ତାଙ୍କ କଲଚରରେ କ'ଣ କ'ଣ ଟ୍ରାଡ଼ିସନ୍ ଅଛି, କ'ଣ କ'ଣ ଷ୍ଟୋରି ସବୁ ଅଛି ହେଲା, କେଉଁ ଭଳିଆ କ'ଣ ପର୍ସପେକ୍ଟିଭ୍ ଅଛି, କେଉଁ ଭଳିଆ କ'ଣ ତାଙ୍କର ମ୍ୟାରେଜ୍ ହେଇଥାଏ, ଏଇସବୁ ଛୁଆମାନେ ସବୁ ତାଙ୍କର ନିଜ ନିଜ ଆଇଡ଼ିଆ ସବୁ ସେୟାର କରିବେ। ସୋ ରେସ୍ପେକ୍ଟ ଫର୍ ଲାଙ୍ଗୁଏଜ କଷ୍ଟ୍ୟୁମ୍ ବିଲିଭ୍ସ ଇନ୍ ଦ କ୍ଲାସରୁମ୍। ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଲାଙ୍ଗୁଏଜରୁ ଯେଉଁ ପିଲାମାନେ ଆଇଲେ, ଡିଫରେଣ୍ଟ ଟାଇପ୍ ଅଫ୍ କଷ୍ଟ୍ୟୁମ୍ରୁ ଯେଉଁ ପିଲାମାନେ ଆଇଥିଲେ ହେଲା, ତାଙ୍କୁ ଆମେ ରେସ୍ପେକ୍ଟ କରିବା କ୍ଲାସରୁମ୍ ଭିତରେ। Adapt teaching methods to support different learning style and need। ଆମେ different type of teaching method यूज କରିବା ଯାହାଦ୍ୱାରା ଆମେ ଲର୍ଣ୍ଣିଂ ଷ୍ଟାଇଲ୍ ଆଡ଼କୁ ମଡ଼ିଫାଏ କରିପାରିବା, ଛୁଆମାନଙ୍କ ନିଡ୍ ମଧ୍ୟ ଫୁଲଫିଲମେଣ୍ଟ କରିପାରିବା। Create a safe space where student feels included, accepted and valued। ଆମେ ଏମିତି ଗୋଟେ ପ୍ଲେସ୍, ଆମେ ଗୋଟେ ସ୍ପେସ୍ ଗୋଟେ ଗଠନ କରିବା, କ୍ଲାସରୁମ୍ ଏମିତି ଗୋଟେ ଗଠନ କରିବା ଯେଉଁଠି ଛୁଆମାନେ ନିଜକୁ ହେଉଛି ଇନକ୍ଲୁସିଭ୍ ବୋଲି ଭାବିପାରୁଥିବେ, ନିଜକୁ ସେଠି ରେସ୍ପେକ୍ଟେଡ୍ ବୋଲି ଭାବିପାରୁଥିବେ, ତାଙ୍କର ଯେଉଁ କଥାଟାକୁ ଯେମିତି ଭ୍ୟାଲ୍ୟୁ ଦେଇପାରୁଥିବା, ଏଇସବୁ ଭଳିଆ ଗୋଟେ ଆମେ କ୍ଲାସରୁମ୍ ଗୋଟେ ବନେଇବା। Build a positive relationship with families involving them in learning process। ଯେଉଁ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଯେଉଁ ଛୁଆମାନେ ଆସିଲେ ତାଙ୍କ ଫ୍ୟାମିଲି ସହିତ ମଧ୍ୟ ଆମେ ଗୋଟେ ପଜିଟିଭ୍ ରିଲେସନସିପ୍ ବନେଇବା ଆଉ ତାଙ୍କୁ ମଧ୍ୟ ଏଇ ଲର୍ଣ୍ଣିଂ ପ୍ରୋସେସ୍ରେ ଇନଭଲଭମେଣ୍ଟ କରିବା। ସେଲିବ୍ରେଟ୍ କଲଚରାଲ୍ ଇଭେଣ୍ଟସ୍ ଆଣ୍ଡ ହଲିଡେଜ୍ ଫ୍ରମ୍ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ। ଡିଫରେଣ୍ଟ ଟାଇପ୍ ଅଫ୍ ବ୍ୟାକଗ୍ରାଉଣ୍ଡର ଯେଉଁ ଛୁଆମାନେ ରହିଲେ, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ, ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ବ୍ୟାକଗ୍ରାଉଣ୍ଡର ଯେଉଁ ପିଲାମାନେ ରହିଲେ, ତାଙ୍କର ଯେଉଁ ହଲିଡେ, ତାଙ୍କର ଯେଉଁ କଲଚରାଲ୍ ଇଭେଣ୍ଟ ଆଡ଼କୁ ରହିଛି, ତାଙ୍କ ପର୍ବପର୍ବାଣିକି ସ୍କୁଲ ଭିତରେ ଆମେ ସେଲିବ୍ରେଟ୍ କରିବା। ଦେଖିବ ଆମର ହିନ୍ଦୁର ଯେଉଁ ସବୁ ହଲିଡେ ଆଡ଼କୁ ରହିଛି ସେଥିରେ ମଧ୍ୟ ଛୁଟି ପଡ଼ିଥାଏ, ମୁସଲିମମାନଙ୍କର ଯେଉଁ ବି ସବୁ ହଲିଡେ ଅଛି ସେଥିରେ ମଧ୍ୟ ଆମ ସ୍କୁଲ ଆଡ଼କୁ ଛୁଟି ପଡ଼ିଥାଏ। ଚ୍ୟାଲେଞ୍ଜ ଷ୍ଟେରିଓଟାଇପ୍ସ ଆଣ୍ଡ ପ୍ରମୋଟ୍ ଇକ୍ୱିଟି ଇନ୍ ଫେୟାରନେସ୍। ଏଇ ଯେଉଁ ସବୁ ଆମର ଗାଁ ଗହଳିର ଯେଉଁ ଅଛି ଯେ ହିନ୍ଦୁ ମୁସଲିମ ମାନେ ଏକା ସାଙ୍ଗରେ ବସିକି ପାଠ ପଢ଼ି ପାରିବେନି, ଇଏ କରିବେନି, ଏଇ ଯେଉଁ ସବୁ ଷ୍ଟେରିଓଟାଇପ୍ ଅଛି ତାକୁ ସବୁ ହଟେଇକି ଆମେ ସମସ୍ତଙ୍କୁ ଇକ୍ୱାଲି ଆମେ ମାନେ କ'ଣ ଇକ୍ୱାଲି କରିକି ଆମେ ପାଠ ପଢ଼ିବା, ଏଠି କିଛି ବାଛ ବିଚାର ରଖିବା ନାହିଁ। ତାଦ୍ୱାରା ଆମେ ଗୋଟେ କଲଚରାଲି ରେସ୍ପନ୍ସିବଲ୍ ଲର୍ଣ୍ଣିଂ ଏନଭାରମେଣ୍ଟ ଗୋଟେ ଗଠନ କରିପାରିବା। ତାପରେ ପଢ଼ିବା କ'ଣ ନା ଆସିଷ୍ଟେଡ୍ ପରଫର୍ମାନ୍ସ, ଆଉ ହେଉଛି ସୁପରଭାଇଜ୍ ଡିସ୍କସନ୍, ଆଉ ହେଉଛି ରେସିପ୍ରୋକାଲ୍ ଟିଚିଂ। ଫାର୍ଷ୍ଟ ଦେଖିବା କ'ଣ ଆସିଷ୍ଟେଡ୍ ପରଫର୍ମାନ୍ସ। Assisted performance refers to a teaching strategy where the teacher provides support to students while they engage in tasks, helping them achieve higher level of performance। ଛୁଆଙ୍କୁ ଯେତେବେଳେ ଲେଭ୍ ହାଇଗୋଷ୍ଠୀଙ୍କର ସୋସିଓ କଲଚରାଲ୍ ଥିଓରି ପଢ଼େଇଥିଲି, ସେତେବେଳେ ତୁମକୁ ସ୍କାଫୋଲ୍ଡିଂ ବିଷୟରେ ପୁରା ଭଲି ଡିଟେଲ୍ସରେ ପଢ଼େଇଥିଲି। ଲର୍ଣ୍ଣିଂ ଟିଚିଂର UNIT-3ରେ ବହୁତ ଭଲି ପଢ଼େଇଥିଲି। ସେଇଟାକୁ ଯେଉଁ ସ୍କାଫୋଲ୍ଡିଂର ଅନ୍ୟ ନାଁ ହେଉଛି ତୁମର ହେଉଛି ଆସିଷ୍ଟିଭ୍ ପରଫର୍ମାନ୍ସ। ମାନେ ସେ କ'ଣ କହୁଛି, ଆସିଷ୍ଟିଭ୍ ପରଫର୍ମାନ୍ସଟା ଏମିତି ଗୋଟେ ଟିଚିଂ ଷ୍ଟ୍ରାଟେଜି ଯେଉଁଠି ଟିଚର ମାନେ ଗୋଟେ ଛୁଆମାନଙ୍କୁ ଗୋଟେ ଏକ୍ସଟ୍ରା ସପୋର୍ଟ ଗୋଟେ ପ୍ରୋଭାଇଡ଼ କରିବେ। ଯେତେବେଳେ ଛୁଆମାନେ ଗୋଟେ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ଧର ଗୋଟେ ଛୁଆଟେ ମ୍ୟାଥ୍ ପ୍ରୋବ୍ଲେମ୍ କରୁଛି ବା ଗୋଟେ ଛୁଆଟା ଗୋଟେ ପ୍ରୋଜେକ୍ଟ ତିଆରି କରୁଛି, ସେଠି ଛୁଆମାନେ ତାଙ୍କୁ ହେଉଛି ଏକ୍ସଟ୍ରା ସପୋର୍ଟ ପ୍ରୋଭାଇଡ଼ କରିବେ, ଯାହାଦ୍ୱାରା ସିଏ ଯାହା ବି କରିବା ପାଇଁ ଚାହୁଁଛି, ସିଏ ଯାହା ବି ଆଚିଭମେଣ୍ଟ କରିବା ପାଇଁ ଚାହୁଁଛି, ସେଠି ସେ ଛୁଆଟା କରିପାରିବ ହେଲା। ତ ଛୁଆମାନେ ଯେଉଁ ସାର୍ମାନେ ଯେଉଁ ହେଉଛି ଏକ୍ସଟ୍ରା ହେଲ୍ପ ଦେଇଥାନ୍ତି ଛୁଆମାନଙ୍କୁ ତାଙ୍କ ପାଠ ପଢ଼ାରେ, ତାକୁ ହିଁ କୁହାଯାଏ ଆସିଷ୍ଟେଡ୍ ପରଫର୍ମାନ୍ସ ବୋଲି କୁହାଯାଏ। ଏକ୍ସାମ୍ପଲ୍ ଗୋଟେ ଦେଖିବା, ଏ ଟିଚର ହେଲ୍ପସ୍ ଦ ଷ୍ଟୁଡେଣ୍ଟ ସଲ୍ଭ ଏ ମ୍ୟାଥ୍ ପ୍ରୋବ୍ଲେମ୍ ବାଇ ଗାଇଡ଼ିଂ ଦେମ୍ through the steps, offering hints when needed। ଯେତେବେଳେ ଗୋଟେ ଛୁଆଟେ ମ୍ୟାଥ୍ ପ୍ରୋବ୍ଲେମ୍ ଗୋଟେ ସଲ୍ଭ କରୁଛି, ସାର୍ଟେ ହେଠି ତାଙ୍କୁ ଗାଇଡ଼ କରିବେ ବା ତାକୁ କିଛି ମ୍ୟାଥ୍ ଫର୍ମୁଲା ଆଡ଼କୁ କହିଦେବେ ଯେ ଏଠି ପ୍ଲସ୍ ହେବ, ଏଠି ମାଇନସ୍ ହେବ, ଯାହାଦ୍ୱାରା ଷ୍ଟୁଡେଣ୍ଟ ମାନେ ତାଙ୍କର କନଫିଡେନ୍ସ ବୁଷ୍ଟ ହେବ ବା ସେମାନେ ତାଙ୍କୁ ହେଉଛି କ'ଣ ନିଜ ଡିସିସନ୍ ନିଜେ ନେଇପାରିବେ। ତାକୁ ହିଁ କହିବା ଆମେ ଆସିଷ୍ଟେଡ୍ ପରଫର୍ମାନ୍ସ। ତାର ଇମ୍ପାକ୍ଟ ଅନ୍ ମୋଟିଭେସନ୍ ଉପରେ ଆସିଷ୍ଟେଡ୍ ପରଫର୍ମାନ୍ସ କ'ଣ ହେଉଛି ଇମ୍ପାକ୍ଟ ପକାଇଥାଏ ନା ବିଲ୍ଡସ୍ କନଫିଡେନ୍ସ ଏଜ୍ ଏ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍ ୱିଥ୍ ଗାଇଡାନ୍ସ, ମୋଟିଭେଟିଂ ଦେମ୍ ଟୁ ଟ୍ରାଏ ନ୍ୟୁ ଚ୍ୟାଲେଞ୍ଜେସ୍ ହେଲା। ଯେତେବେଳେ ଛୁଆମାନେ ନିଜେ ନିଜେ କାମ କରିଥାନ୍ତି ଆଉ ଗୋଟେ ଗାଇଡାନ୍ସ ପାଇଥାନ୍ତି, ସେ ଟାସ୍କଟାକୁ କମ୍ପ୍ଲିଟ୍ କରିଦେଲେ, ତ ସେଥିପାଇଁ ତାଙ୍କ ମନ ଭିତରେ ଗୋଟେ ମୋଟିଭେସନ୍ ଆସିବ, ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ, ସେ ଆହୁରି ନୂଆ ନୂଆ ସବୁ କାମ କରିବା ପାଇଁ
ନୂଆ ନୂଆ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ମାନେ କ'ଣ ସବୁବେଳେ ପାଇଁ ତୟାରୀ ହେଇକି ରହୁଥିବେ। ତାପରେ ହେଉଛି କ'ଣ ଇମ୍ପାକ୍ଟ ଅନ୍ ଲର୍ଣ୍ଣିଂ ଏନକରେଜ ଆକ୍ଟିଭ ପ୍ରୋବ୍ଲେମ ସଲଭିଂ ଆଣ୍ଡ ହେଲ୍ପ ଷ୍ଟୁଡେଣ୍ଟସ୍ ବିକମ୍ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣର ଓଭର ଟାଇମ୍। ହେଲା ଏଇ ଯେଉଁ ଆସିଷ୍ଟେଡ୍ ପରଫର୍ମାନ୍ସଟା ଛୁଆମାନଙ୍କୁ ଏନକରେଜମେଣ୍ଟ କରିଥାଏ ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆକ୍ଟିଭ ହେଇକି ରହିଥାନ୍ତି ଆଉ ଇଣ୍ଡିପେଣ୍ଡେଣ୍ଟଲି ଭାବରେ ପାଠ ପଢ଼ିବା ପାଇଁ ସବୁବେଳେ ପାଇଁ ତୟାରୀ ହେଇକି ରହିଥାନ୍ତି। ଇମ୍ପୋର୍ଟାନ୍ସ କ'ଣ ୟାର ନା ଏଠି ଏନକରେଜେସ୍ ଆକ୍ଟିଭ ପାର୍ଟିସିପେସନ୍ ବିଲ୍ଡସ୍ ଷ୍ଟୁଡେଣ୍ଟ କନଫିଡେନ୍ସ ଇନ୍ ଦେୟାର ଏବିଲିଟିଜ୍। এই ଯେଉଁ ଆସିଷ୍ଟେଡ୍ ପରଫର୍ମାନ୍ସ ଦ୍ୱାରା ଛୁଆମାନେ ଆକ୍ଟିଭଲି ପାର୍ଟିସିପେଟ୍ ହେଇକି କ୍ଲାସ୍ରେ ରହିଥାନ୍ତି କାରଣ ନିଜ କାମ ସେମାନେ ନିଜେ କରିଥାନ୍ତି ହେଲେ ସାର୍ମାନେ ଖାଲି ଟିକେ ଗାଇଡ଼ କରିଥାନ୍ତି ଆଉ ତା'ର ଛୁଆମାନଙ୍କର କନଫିଡେନ୍ସ ମଧ୍ୟ ବୁଷ୍ଟ ହେଇଥାଏ। ତାପରେ ହେଉଛି କ'ଣ ନା ସୁପରଭାଇଜ୍ଡ ଡିସ୍କସନ୍। Supervised discussion is a teaching method in which students engaged in a structured conversation about a topic with a teacher acting like a facilitator. ଦେଖ ସୁପରଭାଇଜ୍ଡ ଡିସ୍କସନ୍ ଏମିତି ଗୋଟେ ମେଥଡ଼ ଯେଉଁଠି ଷ୍ଟୁଡେଣ୍ଟ ମାନେ କ'ଣ ହୋଇଥାଏ ନିଜ ନିଜ ଭିତରେ କନଭରସେସନ୍ କରନ୍ତି ନିଜ ନିଜ ଭିତରେ ଗୋଟେ ଟପିକ୍ ଉପରେ ଆଲୋଚନା କରିଥାନ୍ତି ଆଉ ଟିଚର ମାନେ ଖାଲି ଟିକେ ଟିକେ ଖାଲି ତାଙ୍କୁ ଗାଇଡ଼ କରିଥାନ୍ତି। ଦେଖ ସ୍କୁଲରେ ଯେତେବେଳେ ତୁମର ହିଷ୍ଟ୍ରି କିମ୍ବା ଜୋଗ୍ରାଫି କ୍ଲାସ୍ ହେଇଥିବ ଆମ ବେଳେ ଆମର ଜଣେ ମ୍ୟାଡ଼ାମ୍ ଥିଲେ ସେ କ'ଣ କରୁଥିଲେ ଆମକୁ ସବୁ ଚାରି ଭାଗରେ ସବୁ ବିଭକ୍ତ କରିଦେଇଥିଲେ ପୁରା କ୍ଲାସ୍ଟାକୁ ଚାରି ଭାଗରେ ବିଭକ୍ତ କରୁଥିଲେ ତାକୁ ଗ୍ରୁପ୍ ଏ ଗ୍ରୁପ୍ ବି ଗ୍ରୁପ୍ ସି ଗ୍ରୁପ୍ ଡି ଭଳିଆ ବିଭକ୍ତ କରିଦେଇଥିଲେ। ସେଠି କ'ଣ କରୁଥିଲେ ଗୋଟେ ହେଉଛି ମାନେ ପଢ଼େଇ ସାରିଲେ ତା ଉପରେ ସବୁ ସିଏ ପେଜ୍ଟାକୁ କହୁଥିଲେ ତୁମେ ପଢ଼ିକି ଆସିବ ଇଏ ଛୁଆ ଯେଉଁ ପଢ଼ିଥିଲେ ଏମାନେ କ'ଣ କଲେ ତାକୁ କ୍ୱେଶ୍ଚିନ୍ ପଚାରିଲେ ସିଏ ତାକୁ କ୍ୱେଶ୍ଚିନ୍ ପଚାରିଲେ ସିଏ ତାକୁ କ୍ୱେଶ୍ଚିନ୍ ପଚାରିଲେ ହେଲା ଏଇଭଳିଆ ଚାରିଟା ଗ୍ରୁପ୍ ଭିତରେ ଆମେ ଆଲୋଚନା କରିକି ହିଷ୍ଟ୍ରିଟାକୁ ଆମେ ପଢ଼ୁଛୁ। ତ ସେଇଟା ହେଉଛି ସୁପରଭାଇଜ୍ଡ ଡିସ୍କସନ୍ ମାନେ କ'ଣ ନା ଡିଫରେଣ୍ଟ ଟାଇପ୍ ଅଫ୍ ଆମେ ଗ୍ରୁପ୍ ବନେଇଦେବା ହେଲା ପିଲାମାନେ ନିଜ ନିଜ ଭିତରେ କେମିତି ଭଲ ଭାବରେ କନଭରସେସନ୍ କରିପାରିବେ ଗୋଟେ ଟପିକ୍ ଉପରେ ଆଉ ସାର୍ମାନେ ଖାଲି ଟିକେ ଯେଉଁଠି ଛୁଆମାନେ ନ କରିପାରିବେ ସାର୍ମାନେ ତାଙ୍କୁ ହେଲ୍ପ କରିବେ। In a history class, teacher divides the students into groups to discuss the cause of historical events, providing supervision and helping guide the conversation when needed. ଗୋଟେ ହିଷ୍ଟ୍ରି କ୍ଲାସ୍ରେ ଟିଚର ମାନେ କ'ଣ କଲେ ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର ଗ୍ରୁପ୍ରେ ସବୁ ଭାଗ କରିଦେଲେ ଆଉ ଛୁଆମାନଙ୍କୁ ହେଉଛି ଡିସ୍କସ୍ କରିବା ପାଇଁ କହିଲେ ଧର ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ଗୋଟେ ବିଷୟରେ ଧର ଚୋରି ଚୋରା ହତ୍ୟାକାଣ୍ଡ ହେଲା ହେଲା ଏସବୁ ଆଡ଼କୁ ବିଷୟରେ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ କହିଦେଲେ ସେ ତା ଉପରେ ଡିସ୍କସନ୍ କରିବା ପାଇଁ ଛୁଆମାନଙ୍କୁ ଛାଡ଼ିଦେଲେ ତ ନିଜ ନିଜ ଭିତରେ କନଭରସେସନ୍ କଲେ ଏଇଆଡ଼କୁ ହେଉଛି ଗୋଟେ ହେଉଛି ଏଇ ଯେଉଁ ମେଥଡ଼ଟା କ'ଣ କହିବା ସୁପରଭାଇଜ୍ ଡିସ୍କସନ୍ ମେଥଡ଼ କହିବା। ତାପରେ ଇମ୍ପାକ୍ଟ ଅନ୍ ମୋଟିଭେସନ୍ ଏନଗେଜେସ୍ ଷ୍ଟୁଡେଣ୍ଟ ବାଇ ଆଲାଉଇଂ ଦେମ୍ ଟୁ ସେୟାର ଆଇଡ଼ିଆଜ୍ ଆଣ୍ଡ ଫିଲ୍ ଭ୍ୟାଲୁ ବୁଷ୍ଟିଂ ପାର୍ଟିସିପେସନ୍ ହେଲା এই ଯେଉଁ ଛୁଆମାନେ ହେଉଛି ନିଜ ନିଜ ଭିତରେ କନଭରସେସନ୍ କରିବା ଦ୍ୱାରା ସେମାନେ ଏନଗେଜ୍ ହେଇକି ରହିଲେ ଟିଚିଂ ଲର୍ଣ୍ଣିଂ ପ୍ରକ୍ରିୟାରେ ସେ ନିଜ ନିଜର ଆଇଡ଼ିଆ ନିଜ ନିଜର ଭ୍ୟାଲୁ ସବୁ ସେୟାର କଲେ ଅନ୍ୟମାନଙ୍କ ସହିତ ଯାହାଦ୍ୱାରା ସେମାନେ ପାର୍ଟିସିପେସନ୍ ଅଧିକାରୁ ଅଧିକା ହେବ। ଇମ୍ପାକ୍ଟ ଅନ୍ ଲର୍ଣ୍ଣିଂ ଡେଭଲପ୍ସ କ୍ରିଟିକାଲ ଥିଙ୍କିଂ ଡିପର ଅଣ୍ଡରଷ୍ଟାଣ୍ଡିଂ ଥ୍ରୋ ଦି ଏକ୍ସଚେଞ୍ଜ ଇନ୍ ଆଇଡ଼ିଆ ଆଉ ଡିଫେଣ୍ଡିଂ ପର୍ସପେକ୍ଟିଭ୍ ହେଲା ସେ ନିଜ ନିଜର କ୍ରିଟିକାଲ ଥିଙ୍କିଂ ସବୁ ଇଏ କଲେ ନୂଆ ନୂଆ ଉପାୟରେ ସେମାନେ ଭାବିଲେ ଯେ ମୁଁ କ୍ଲାସ୍ ଏଇ ଗ୍ରୁପ୍ରେ ମୁଁ କେମିତି ସମସ୍ତଙ୍କ ଆଗରେ ଭଲ ହେବା ପାଇଁ ସେ ହେଉଛି ମାନେ ନିଜର ମନ ଉପରେ ଟିକେ ହେଉଛି ପ୍ରେସର ପକାଇଲେ ଟିକେ ମାଇଣ୍ଡ ଉପରେ ପ୍ରେସର ପକାଇକି ଡିଫରେଣ୍ଟ ଟାଇପ୍ ଆଇଡ଼ିଆ ସବୁ ଛୁଆମାନଙ୍କ ସହିତ ସେୟାର କଲେ ତ ତା ଦ୍ୱାରା ତାଙ୍କର ଲର୍ଣ୍ଣିଂ ହେଉଛି ବହୁତ ଭଲ ହେଲା। ତାପରେ ଦିସ୍ ଆପ୍ରୋଚ୍ ପ୍ରମୋଟ୍ସ କ୍ରିଟିକାଲ ଥିଙ୍କିଂ କମ୍ୟୁନିକେସନ୍ ସ୍କିଲ୍ ଆଣ୍ଡ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ୟାର ଇମ୍ପୋର୍ଟାନ୍ସ କ'ଣ ନା ୟା ଦ୍ୱାରା ପିଲାମାନଙ୍କର କ୍ରିଟିକାଲ ଥିଙ୍କିଂ ପ୍ରମୋଟ୍ ହେଇଥାଏ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ପିଲାମାନଙ୍କ ଭିତରେ ଭଲ ଭଲ ହେଇଥାଏ ତାପରେ ନିଜ ନିଜର ଆଇଡ଼ିଆ ସେ ଛୁଆମାନଙ୍କ ଭିତରେ ଏକ୍ସଚେଞ୍ଜ କରିପାରନ୍ତି। ତାପରେ ରେସିପ୍ରୋକାଲ ଟିଚିଂ Reciprocal teaching called the reciprocal teaching is a instructional strategy in which students take turn leading a small group in the learning process, typically by engaging in the reading and a comprehension activities. ମାନେ କ'ଣ ଏଇଟା ଗୋଟେ ଇନଷ୍ଟ୍ରକ୍ସନାଲ ଷ୍ଟ୍ରାଟେଜି ଯେଉଁଠି କ'ଣ କରିଥାନ୍ତି ନା ପିଲାମାନଙ୍କୁ ଛୋଟ ଛୋଟ ଗ୍ରୁପ୍ର ଭାଗ କରିଦେଇଥାନ୍ତି ଯେଉଁଭଳିଆ 2-3 ଜଣର ଗୋଟେ ଗୋଟେ ଗ୍ରୁପ୍ ଭଳିଆ ବନେଇଦେଲେ ଛୁଆମାନେ ହେଲା ସେଠି କ'ଣ କରାଯାଏ ନା ରିଡ଼ିଂ ଆଣ୍ଡ କମ୍ପ୍ରେହେନ୍ସନ୍ ଆକ୍ଟିଭିଟିଜ୍ ସବୁ କରାଯାଏ ଗୋଟେ ଏବେ 3-4ଟା ଲେଖା ଗୋଟେ ହେଉଛି ଗ୍ରୁପ୍ ବନେଇଦେଲେ ହେଲା ସେଠି ଗୋଟେ ଛୁଆ ଏଠି ଧର ଗୋଟେ ଗ୍ରୁପ୍ରେ 3 ଜଣ ଅଛି କିମ୍ବା 4 ଜଣ ଅଛି ସେଠି ଗୋଟେ ଛୁଆ ଠିଆ ହେଇକି ଗୋଟେ ବିଷୟକୁ ପଢ଼ିବ ଗୋଟେ ହିଷ୍ଟ୍ରିର ଗୋଟେ ବିଷୟକୁ ପଢ଼ିବ ବା ତାର ସମରାଇଜ୍ କରିକି ଛୁଆମାନଙ୍କୁ ଶିଖେଇବ ଶୁଣେଇବ ସେଇଟା ହେଉଛି ବା ଛୁଆମାନେ ତାପରେ ତା ଉପରେ କ୍ୱେଶ୍ଚନ୍ ପଚାରିବେ ସେଇ ଯେଉଁ ଛୋଟ ଛୋଟ ଗ୍ରୁପ୍ କରିକି ଛୁଆମାନେ ପଢ଼ିବେ କିମ୍ବା ତା ଉପରେ ଗୋଟେ ରିଡ଼ିଂ କରିବେ ଗୋଟେ ବିଷୟ ଉପରେ ତାକୁ ହିଁ କୁହାଯାଏ କ'ଣ ରେସିପ୍ରୋକାଲ ଟିଚିଂ ବୋଲି କୁହାଯାଏ। Students work in pairs when one reads a passage aloud and others take on the role of a teacher by asking questions and discussing meaning of the text. ମାନେ ଗୋଟେ ହେଉଛି ପେୟାର କରିଦେବେ ମାନେ 2 ଜଣିଆ ଗୋଟେ ଗ୍ରୁପ୍ କରିଦେଲେ କିମ୍ବା 3 ଜଣିଆ ଗୋଟେ ଗ୍ରୁପ୍ କରିଦେଲେ ଗୋଟେ ଛୁଆ ଠିଆ ହେଇକି ଗୋଟେ ବିଷୟରେ ପାଠ ପଢ଼ିଲା ଆଉ ଯେଉଁ ଛୁଆମାନେ ରହିଲେ ସେ ତାକୁ ନିଜକୁ ଟିଚର ଭଳିଆ ଯେଉଁ ଟିଚର ମାନେ ଆମକୁ କ୍ୱେଶ୍ଚନ୍ କରନ୍ତି ନିଜକୁ ଟିଚର ଭଳିଆ ଭାବିକି ସେ ଛୁଆଟାକୁ କ୍ୱେଶ୍ଚନ୍ କରିବେ ଯେ ଏଇଟା କାହିଁକି ହେଲା କହିଲୁ ସେଟା କାହିଁକି ହେଲା କହିଲୁ ତ ତାକୁ କ୍ୱେଶ୍ଚନ୍ କରିବେ ସେଇଟା ହେଉଛି ରେସିପ୍ରୋକାଲ ଟିଚିଂ ଗୋଟେ ମେଥଡ଼। यार मोटिवेशन ऊपर स्टूडेंट को मोटिवेशन ऊपर कौन इम्पैक्ट पकता है एनकरेज ओनरशिप ऑफ लर्निंग एज स्टूडेंट्स टीच एंड लर्न फ्रॉम ईच अदर मेकिंग इट
मोर इंटराक्टिव निजको निज हेटी क्लासरूम ओनर भाया छुआ भावे कहीं से गोटे आउ जन को क्वेश्चन पचार तो निजको ओनर भाया क्लासरूम भावे आ जो मिलमिशिक जो पाठ पढ़े तो से इंटराक्टिव बहुत भल हो तापर हूँ इम्पाक्ट लर्निंग उपर कौन इम्पाक्ट पकई था ना एनहांस कम्प्रेhension क्रिटिकल थिंकिंग एंड मेटा कॉग्निटिव स्किल्स बाय हेल्पिंग स्टूडेंट्स एक्सप्लेन क्वेश्चन एंड प्रेडिक्ट है ये हूँ छुआ मैंने समराइज कर पारि निजर क्रिटिकल थिंकिंग डेवलपमेंट करते नुआ नुआ उपाय से भाभी था मेटा कॉग्निटिव स्किल कौन ना निजे जहाँ कौच जहाँ भी आम सब कथा कहते परवर्ती समय तापर भाविबा जे मु जो कथाटा कहूँ सेटा ठीक ना भूल है मेटा कॉग्निटिव स्किल ताको कहुए सी हूँ बढ़ी माने एनहांस होता है ये जो एक्टिविटीज द्वारा बाय हैविंग स्टूडेंट्स एक्सप्लेन क्वेश्चन एंड प्रेडिक्ट जिते स्टूडेंट मैंने गोटे विषय एक्सप्लेन करेंगे क्वेश्चन पचारे ये सब आड़क डेभलप होता है इंपोर्टेंस कौन ना दिस अप्रोच फोस्टर एक्टिव लर्निंग कोलाबोरेशन एंड टीम वर्क यही अप्रोच आम छुआ मान एक्टिवली लर्निंग करें छुआ छुआ भितर कोलाबोरेशन भल होता है कम्युनिकेशन भल होता है और टीम वर्क होकर पाठ पढ़ी था ये छुआ तुम टीचिंग लर्निंग पूरा हूँ सरी यूनिट 5 टा सरी जदि तुमको क्लासटा भल लगे पढ़ा स्टाइलटा भल लगे मत कमेंट कहे आ वीडियो को लाइक कर सांग मान सहित सेयार करदे से विषय जानवा दरकार थैंक यू फॉर वाचिंग माय वीडियो टिल द एंड जय जगन्नाथ।